ସଦାପ୍ରଭୁଙ୍କର ନାମର ଗୌରବ ହେଉ। ଆମେ ଦେଖୁଅଛୁ ଲୂକ ଲିଖିତ ସୁସମାଚାର 17ର 32ରେ ଯେ ଯୀଶୁ କହୁଅଛନ୍ତି, ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କର। ଏଇ ସ୍ମରଣ କରିବା ବିଷୟ ଯେତେବେଳେ ଯୀଶୁ କହୁଅଛନ୍ତି, କିଛି ତ କଥା ରହିଅଛି ଯାହା କହିବାକୁ ଚାହୁଁଅଛନ୍ତି। କିଛି ତ ପରମେଶ୍ୱର ବା ସେ ପ୍ରଭୁ ଯୀଶୁ ଏଠାରେ ଚାହୁଁଅଛନ୍ତି ଆପଣ ମାନଙ୍କୁ ମତେ କିଛି କହିବା ନିମନ୍ତେ। ତେଣୁକରି ସେ କହୁଅଛନ୍ତି, ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କର। ଲୋଟର ସ୍ତ୍ରୀରେ ଜୀବନରେ କୌଣସି ଏପରି ଗୋଟେ ଏକ୍ସଟ୍ରା ଅର୍ଡିନରୀ ନଥିଲା। କୌଣସି ପ୍ରକାର ସେ ଗୋଟେ ନାମ ଫେମ ତାଙ୍କର ନଥିଲା। କୌଣସି ପ୍ରକାର ସେ ଜଣେ ପ୍ରଫେଟ କିମ୍ବା ସେ କୌଣସି ପ୍ରକାର ପାଷ୍ଟର କିମ୍ବା କୌଣସି ପ୍ରକାରରେ ତାଙ୍କର ଏପରି ଏକ ନାମ ମର୍ଯ୍ୟାଦା ନଥିଲା। ତଥାପି ସେ ଏକ ସ୍ତ୍ରୀ ବିଷୟରେ କହୁଅଛନ୍ତି ଯେ ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କର। ସେ ସ୍ତ୍ରୀ କିପରି ସ୍ତ୍ରୀ ଥିଲେ ଯେ ଯୀଶୁ କହୁଅଛନ୍ତି, ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କର? ଯେହେତୁ ଯୁଗାନ୍ତ ସମୟର କଥାକୁ ସେମାନେ ପଚାରୁଅଛନ୍ତି ଆଉ ପଚାରୁଅଛନ୍ତି ଯେ ଯୁଗର ଶେଷ ସମୟର ଘଟଣା କିପରି ଘଟିବ, କେବେ ଏସବୁ ବିଷୟ ଘଟିବ, ଯୁଗର ଶେଷ କେବେ ହେବ। ଆଉ ସେ ଯୁଗର ଶେଷ ବିଷୟକୁ ଯେତେବେଳେ କଥା ଚାଲିଅଛି, ସେ ସମୟରେ ଯୀଶୁ ଏହି ଶିକ୍ଷା ଦେଉଅଛନ୍ତି ଯେ ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କର। ଆମେ ଲୋଟଙ୍କ ସ୍ତ୍ରୀ ବିଷୟରେ ଯଦି ଦେଖିବା, ଲୋଟଙ୍କ ସ୍ତ୍ରୀ ସେ ଏପରି ଏକ ପ୍ରଭୁଙ୍କର ଜଣେ ଲୋକଙ୍କର ସ୍ତ୍ରୀ ଥିଲେ ଯେ ପ୍ରଭୁଙ୍କର ଆଶୀର୍ବାଦ ଦ୍ଵାରା, ଅନୁଗ୍ରହ ଦ୍ଵାରା ବିଭିନ୍ନ ପ୍ରକାର ଆଶୀର୍ବାଦକୁ ନିଜ ଜୀବନରେ ଦେଖିଅଛନ୍ତି। ବିଭିନ୍ନ ପ୍ରକାର ମଙ୍ଗଳ ବିଷୟ ସବୁ ପାଇଅଛନ୍ତି। ତାଙ୍କର ଧନ ସମ୍ପତ୍ତି, ପୁତ୍ର କନ୍ୟା ତାଙ୍କର ଅଛି ଆଉ ସେ ବହୁତ ଆଶୀର୍ବାଦରେ ବଞ୍ଚୁଅଛନ୍ତି। ଆଉ ସେହିପରି ଏକ ବ୍ୟକ୍ତିର ସ୍ତ୍ରୀ ହଉଛନ୍ତି ଲୋଟ। ଲୋଟର ସ୍ତ୍ରୀ ହଉଛନ୍ତି ସେଇ ଯୀଶୁ କହୁଥିବା ସେ ସ୍ତ୍ରୀ। ସେଇ ସ୍ତ୍ରୀ କୌଣସି ତାଙ୍କର ଗୋଟେ ଖାସିୟତ ନାହିଁ, ହିନ୍ଦୀରେ କହିବାକୁ ଗଲେ କୌଣସି ଖାସିୟତ ନାହିଁ। ତଥାପି କହୁଅଛନ୍ତି, ଯେହେତୁ ଆମେ ଲୋଟଙ୍କ ସ୍ତ୍ରୀରୁ କିଛି ଶିଖିବାକୁ ଯାଉଅଛୁ, ଅବ୍ରାହମଙ୍କର ପୁତ୍ରା, ଅବ୍ରାହମଙ୍କର ପୁତ୍ରା ହଉଛନ୍ତି ଲୋଟ। ଅବ୍ରାହମ ଜଣେ ଆଶୀର୍ବାଦର ବ୍ୟକ୍ତି। ସେଇ ଅବ୍ରାହମ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଥିଲେ, ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁଥିଲେ, ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ। ଆଉ ସେ ଅବ୍ରାହମଙ୍କର ପୁତ୍ରା ହଉଛନ୍ତି ଲୋଟ। ଆଉ ସେହି ଲୋଟର ସ୍ତ୍ରୀ, ଆମେ ଜାଣିଅଛୁ, ଲୋଟର ସ୍ତ୍ରୀ ଦିନେ ଏପରି ଏକ ଘଟଣା ଘଟିଅଛି ଯାହା ଦ୍ୱାରା ସେ ପଛକୁ ଅନେଇଲା ଆଉ ସେ ଲବଣ ସ୍ତମ୍ଭ ହେଇଯାଇଥିଲା। ସେ ଲବଣ ସ୍ତମ୍ଭ ହେଇଯାଇଥିବା ସ୍ତ୍ରୀ ବିଷୟରେ ଯୀଶୁ କହୁଛନ୍ତି, ଲୋଟର ସ୍ତ୍ରୀକୁ ତୁମେ ସ୍ମରଣ କର। ସେ ସ୍ତ୍ରୀ କଣ କରିଥିଲା ଯେ ତାହାଙ୍କୁ ସ୍ମରଣ କରିବା? ସେ କୌଣସି ପ୍ରକାର ଯୁଦ୍ଧ କ୍ଷେତ୍ରରେ ଯାଇ ସେ ବିଜୟ ହାସିଲ କରିନଥିଲା, କୌଣସି ପ୍ରକାର ଚମତ୍କାର କରିନଥିଲା, କୌଣସି ପ୍ରକାର ସେ ଆଶ୍ଚର୍ଯ୍ୟର ବିଷୟ କରିନଥିଲା କିମ୍ବା କୌଣସି ଶିକ୍ଷଣୀୟ ବିଷୟ ସେ କରିନଥିଲା। ତଥାପି ଯୀଶୁ କହୁଅଛନ୍ତି, ଲୋଟର ସ୍ତ୍ରୀକୁ ତୁମେ ସ୍ମରଣ କର। ଆମମାନଙ୍କୁ ଏକ ଚେତନା ଦେବା ନିମନ୍ତେ, ଆମମାନଙ୍କୁ ଏକ ପରାମର୍ଶ ଦେବା ନିମନ୍ତେ ପ୍ରଭୁ ଯୀଶୁ ଏଠାରେ କହୁଛନ୍ତି, ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କର। ଆମେ ଦେଖୁଅଛୁ, ବାଇବେଲରେ କୌଣସି ଜାଗାରେ ସେ ଲୋଟର ସ୍ତ୍ରୀ ବିଷୟରେ ସେତିକି ଆଉ ଚର୍ଚ୍ଚାର ବିଷୟ ନାହିଁ। ତାଙ୍କର ନାଁ ନାହିଁ, ତାଙ୍କର ଗାଁ ନାହିଁ, ତାଙ୍କର କୌଣସି ପ୍ରକାର କଣ କହିବା, ଆଇଡେଣ୍ଟିଟି ସେ ପ୍ରକାର ନାହିଁ ଯାହା ଦ୍ୱାରା ଆମେ ଲୋଟଙ୍କ ସ୍ତ୍ରୀ ଠାରୁ କିଛି ଶିଖିପାରିବା। କିନ୍ତୁ ଲୋଟଙ୍କ ସ୍ତ୍ରୀଙ୍କ ବିଷୟରେ ଯେତେବେଳେ ଯୀଶୁ କହୁଅଛନ୍ତି, ଏହାର ଅର୍ଥ ଆମମାନଙ୍କୁ ଏକ ଚେତନା, ଏକ ପରାମର୍ଶ ଦେବା ନିମନ୍ତେ ପ୍ରଭୁ ଯୀଶୁ କହୁଅଛନ୍ତି। ଲୋଟର ସ୍ତ୍ରୀକୁ କୁହାଯାଇଥିଲା, ଲୋଟଙ୍କୁ କୁହାଯାଇଥିଲା ଯେ ତୁମମାନେ ଆଗକୁ ଆଗକୁ ଚାଲ, କିନ୍ତୁ ପଛକୁ ଅନାଅ ନାହିଁ। କିନ୍ତୁ ସମସ୍ତେ ଆଗକୁ ଆଗକୁ ଦେଖି ଚାଲିଲେ, ଦୌଡ଼ିଲେ, କିନ୍ତୁ ଏହି ଲୋଟର ସ୍ତ୍ରୀ ସେ ପଛକୁ ଅନେଇଲା। ଯୋଉଠାରେ ସେ ରହୁଥିଲା, ସେଇ ସ୍ଥାନକୁ ସେ ଅନେଇଲା। ଆଉ ଯେତେବେଳେ ସେ ଅନେଇ ଅଛି, ସେ ଲବଣ ସ୍ତମ୍ଭ ହେଇଯାଇଛି। ଅର୍ଥାତ୍ ତାର ଜୀବନଟା ଚାଲି ଯାଇଛି, ସେ ଏକ ଲବଣ ସ୍ତମ୍ଭ ହେଇକି ରହିଯାଇଛି। ଆଉ ସେ ଲବଣ ସ୍ତମ୍ଭ ହେଇଯାଇଥିବା ସ୍ତ୍ରୀକୁ ସ୍ମରଣ କରିବା ନିମନ୍ତେ ଯୀଶୁ କହୁଅଛନ୍ତି। ଆମେ ଦେଖୁଅଛୁ, ଜୀବନରେ ଯେତେବେଳେ ଆମେ ଯୀଶୁଙ୍କ ବିଶ୍ୱାସ କରି, ପ୍ରଭୁଙ୍କୁ ବିଶ୍ୱାସ କରି, ଈଶ୍ୱରଙ୍କୁ ବିଶ୍ୱାସ କରି ଯେତେବେଳେ ଆମେ ଚାଲୁଅଛୁ, ଏଇ ଚାଲୁଥିବା ସମୟରେ ପ୍ରଭୁ ଯେତେବେଳେ ଆମମାନଙ୍କୁ କହୁଅଛନ୍ତି, ଆଗକୁ ବଢ ଆଉ ପଛକୁ ଅନାଅ ନାହିଁ, ତାହେଲେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ କଣ ହେବାକୁ ଅଛି ନା ଆମେ ଆଗକୁ ବଢିବାର ଆବଶ୍ୟକତା ରହିଅଛି। ଆଉ ଯେତେବେଳେ ଏଇ ଲୋଟର ସ୍ତ୍ରୀ ପଛକୁ ଅନାଉଅଛି, ସେ ଲବଣ ସ୍ତମ୍ଭ ହେଉଅଛି, ସେ ଗୋଟିଏ ନିର୍ଜୀବ ବସ୍ତୁ ହେଇଯାଉଅଛି ଆଉ ସେ ପଡି ରହୁଅଛି। ଅର୍ଥାତ୍ ଆଜି ଯେତେବେଳେ ପରମେଶ୍ୱରଙ୍କ ନିମନ୍ତେ ଆମେ ଯେତେବେଳେ ମନୋନୀତ ହେଇଅଛୁ, ଆମମାନଙ୍କୁ ବଛା ଯାଇଅଛି, ପରମେଶ୍ୱର କିଣି ଅଛନ୍ତି ନିଜର ବହୁମୂଲ୍ୟ ରକ୍ତ ଦ୍ଵାରା, ଆଉ ସେହି ପରମେଶ୍ୱରଙ୍କ ନିମନ୍ତେ ଯେତେବେଳେ ଆମେ ବଞ୍ଚିବା ପାଇଁ ଆଗକୁ ବଢୁଅଛୁ, ଆମମାନଙ୍କ ନିମନ୍ତେ ଅନେକ ସମସ୍ୟା ଅଛି, ଅନେକ କ୍ଲେଶ ଅଛି, ଅନେକ ପ୍ରଲୋଭନ ଅଛି, ଅନେକ ପ୍ରକାର ଏଇ ଜଗତର ମୋହମାୟା ରହିଅଛି। କିନ୍ତୁ ଏଇ ସମୟରେ ଆମମାନେ ଯେପରି ପଛକୁ ନ ଅନାଉ, ଆମେ ଯେପରି ପଛକୁ ଫେରି ନ ଯାଉ, ତେଣୁକରି ସେ ପଛକୁ ଫେରିଯିବା ବିଷୟକୁ କହୁଅଛନ୍ତି। ଯେହେତୁ ଆମେ ଏହିପରି ଏକ ଜଗତରେ ଅଛୁ, ଏଇ ଜଗତ ଦିନେ ଧ୍ୱଂସ ହେବାକୁ ଯାଉଅଛି, ଏଇ ଜଗତର ଲୋକମାନେ ଦିନେ କ୍ଷୟ ହେବାକୁ ଯାଉଅଛନ୍ତି, ଏ ଜଗତର ପ୍ରତ୍ୟେକ ବସ୍ତୁ କ୍ଷୟ ହେବାକୁ ଯାଉଅଛି, ଏ ଜଗତର ଲୋକମାନଙ୍କର ଦିନେ ପତନ ହେବାକୁ ଯାଉଅଛି। ଆଉ ଯେଉଁ ଜଗତରେ ଆମେ ମାନେ ବାସ କରୁଅଛୁ, ସେଇ ଜଗତ ମଧ୍ୟ ଦିନେ ପତନ ହେବାକୁ ଯାଉଅଛି, ବିନଷ୍ଟ ହେବାକୁ ଯାଉଅଛି। କିନ୍ତୁ ଆମମାନେ ଏକ ଅନ୍ୟ ଜଗତ ନିମନ୍ତେ ମନୋନୀତ ହେଇଅଛୁ। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ତେଣୁ କରି ତ ଏଇ ଜଗତରୁ ପୃଥକ କରିଅଛନ୍ତି, ତାଙ୍କର ବହୁମୂଲ୍ୟ ରକ୍ତ ଦ୍ଵାରା କିଣି ଅଛନ୍ତି। ଆଉ ସେଇ ବହୁମୂଲ୍ୟ ରକ୍ତର ମୂଲ୍ୟକୁ ଆମେ ଯେପରି ବୁଝିପାରିବୁ, ତେଣୁକରି ପ୍ରଭୁ ଯୀଶୁ କହୁଅଛନ୍ତି, ଲୋଟର ସ୍ତ୍ରୀକୁ ସ୍ମରଣ କର। ସେ ଜଗତରେ ଈଶ୍ୱରଙ୍କର ଆଶୀର୍ବାଦକୁ ଦେଖିଲା, ତାଙ୍କର ସ୍ୱାମୀ ଠାରୁ ସେ ବିଭିନ୍ନ ପ୍ରକାର ଆଶୀର୍ବାଦକୁ ଦେଖିଲା, ଅନେକ ସନ୍ତାନ ସନ୍ତତି ପାଇଲା, ଅନେକ ଧନ ସମ୍ପତ୍ତି ପାଇଲା। କିନ୍ତୁ ସେ ଈଶ୍ୱରଙ୍କୁ ଦେଖିବା ପରିବର୍ତ୍ତେ, ଈଶ୍ୱରଙ୍କର କଥା ଶୁଣିବା ପରିବର୍ତ୍ତେ, ସେ ଯେତେବେଳେ ଜଗତକୁ ଦେଖିଲା, ଯୋଉଠାରେ ସେ ରହୁଥିଲା ସେଇ ସ୍ଥାନକୁ ଯେତେବେଳେ ସେ ଦେଖିଲା, ସେ ଲବଣ ସ୍ତମ୍ଭ ହେଇଯାଉଅଛି। ତାର ଜୀବନ ସେଠାରେ ବ୍ୟର୍ଥ ହେଇଯାଉଅଛି। ସେ କିଛି ଲାଭ ପାଇପାରୁନାହିଁ। ଈଶ୍ୱରଙ୍କର ସେ ଆଶୀର୍ବାଦକୁ ସେ ଦେଖିପାରୁନି, ଯାହା ସେ ଦେଖିବାକୁ ଥିଲା। ଆମେ ଯୀଶୁଙ୍କର ହେଇକିରି ଚାଲିଥାଉ ଅନେକ ସମୟରେ, କିନ୍ତୁ ଜଗତର ମୋହମାୟା, ଜଗତର ଧନ ସମ୍ପତ୍ତି, ଘର ବାଡି, ଜଗତର ବିଷୟକୁ ଯେତେବେଳେ ଆମେ ଧ୍ୟାନ ଦେଇଥାଉ, ପରମେଶ୍ୱରଙ୍କର ସେ ପ୍ରକୃତ ଆଶୀର୍ବାଦରୁ ଆମେ ବଞ୍ଚିତ ହେଇଯାଇଥାଉ। ଏହା ଶିକ୍ଷା ଦେବା ନିମନ୍ତେ ଯୀଶୁ ସେଦିନ କହିଲେ, ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କର। ଏ ସମୟରେ ଆମେ ଯଦି ଦେଖିବାକୁ ପାଉଅଛୁ, ଲୋଟ, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ତାଙ୍କର ଝିଅ ମାନେ ଯେତେବେଳେ ସେହି ସଦୋମ ଗମୋରାରୁ ବାହାରୁ ଅଛନ୍ତି, ପ୍ରଭୁଙ୍କର ଲୋକ କହିଲେ, "ତୁମେ ପଛକୁ ଅନାଅ ନାହିଁ, ତୁମେ ଆଗକୁ ଆଗକୁ ବଢି ଚାଲ।" ଏଇ କଥା ଯେତେବେଳେ କହିଲେ, ଲୋଟ ଆଉ ତାଙ୍କର ଝିଅ ମାନେ ମଧ୍ୟ ସେ ଈଶ୍ୱରଙ୍କର ବାକ୍ୟକୁ, ସେ ପରମେଶ୍ୱରଙ୍କର ବାଣୀକୁ ସେମାନେ ଶୁଣୁଅଛନ୍ତି, ବିଶ୍ୱାସ କରୁଅଛନ୍ତି ଆଉ ଆଗକୁ ଆଗକୁ ବଢୁଅଛନ୍ତି। କିନ୍ତୁ ଏଇ ଲୋଟର ସ୍ତ୍ରୀକୁ କଣ ହେଲା ଯେ ସେ ପଛକୁ ଅନେଇଲା? ଏଇ ଲୋଟର ସ୍ତ୍ରୀର କଣ ଚିନ୍ତା ହେଲା ଯେ ସେ ପଛକୁ ଅନେଇଲା? ଆଉ ଯେତେବେଳେ ସେ ପଛକୁ ଅନଉଛି, ତାର ଜୀବନଟା ସେତିକିରେ ଶେଷ ହେଉଛି। ସେ ଲବଣ ସ୍ତମ୍ଭ ହେଇଯାଉଛି। ସେ ଆଉ ଆଗକୁ ବଢି ପାରୁନି, ହଲି ପାରୁନି, କିଛି କହିପାରୁନାହିଁ। ସେ ଲବଣ ସ୍ତମ୍ଭ ହେଇ ରହିଗଲା। ଏଠାରେ ଦେଖୁ, ଲୋଟ କୌଣସି ପ୍ରକାର ପ୍ରଶ୍ନ କଲେ ନାହିଁ ଯେ ମୁଁ ପଛକୁ କାହିଁକି ଦେଖିବି ନାହିଁ, ପଛକୁ ଦେଖିଲେ କଣ ହବ, ପ୍ରଶ୍ନ କଲେ ନାହିଁ। ଈଶ୍ୱର ଯେତେବେଳେ କଥା କୁହନ୍ତି, ପରମେଶ୍ୱର ଯେତେବେଳେ ଆପଣ ବାକ୍ୟ ପଠାନ୍ତି, ସେ ବାକ୍ୟକୁ ଯେତେବେଳେ ଆମେ ବିଶ୍ୱାସ କରୁ, ତାହେଲେ ସେଇ ବାକ୍ୟ ଅନୁସାରେ ଆଗକୁ ବଢିବାର ଆବଶ୍ୟକତା ଆମମାନଙ୍କର ରହିଅଛି। ସେ ବାକ୍ୟକୁ ଆମେ ତୁଚ୍ଛ କରିବାକୁ ନୁହେଁ, ସେ ବାକ୍ୟକୁ ଆମେ ବିଶ୍ୱାସ କରି ଆଗକୁ ବଢିବାକୁ ଅଛି। ଆଉ ଯେତେବେଳେ ଆମେ ବିଶ୍ୱାସରେ ସେ ବାକ୍ୟ ଅନୁସାରେ ବଢିଥାଉ, ତେବେ ହିଁ ଆମେ ଜୀବନରେ ଜୀବନ ପାଇଥାଉ, ତେବେ ହିଁ ଆମେ ଆଶୀର୍ବାଦକୁ ହିଁ ପାଇଥାଉ। ଆଉ ଯେତେବେଳେ ପଛକୁ ଅନାଇବା, ତାହେଲେ ଆମେ କ୍ଷତିକୁ ଦେଖିବା। ଆଉ ସେଇ ଦିନ ଲୋଟର ସ୍ତ୍ରୀର କ୍ଷତି ହେଇଅଛି। ଆଉ ଆମେ ଯୋହନ 14 ପର୍ବ 15 ପଦରେ ଯଦି ଦେଖିବା, ଯୋହନ 14 ପର୍ବ 15 ପଦ, ସେଠାରେ ଲେଖାଯାଏ। ଯୋହନ 14 ପର୍ବ 15 ପଦ କିଏ ଜଣେ ପାଠ କରୁଥିବେ? ଯୋହନ 14ର 15। ଯଦି ତୁମେମାନେ ମୋତେ ପ୍ରେମ କର, ତାହା ହେଲେ ମୋହର ଆଜ୍ଞା ସବୁ ପାଳନ କର। ହଁ, ଯଦି ଆମେ ପରମେଶ୍ୱରକୁ ପ୍ରେମ କରୁଅଛୁ, ଆମେ ପ୍ରଭୁଙ୍କୁ ଯେତେବେଳେ ପ୍ରେମ କରୁଅଛୁ, ତାହେଲେ ତାଙ୍କର ଆଜ୍ଞାକୁ ମଧ୍ୟ ଆମେ ପାଳନ କରିବା। ସେଦିନ ପ୍ରଭୁଙ୍କୁ ପ୍ରେମ କରିବାର ଅଭାବ ତ ଥିଲା ସେ ଲୋଟର ସ୍ତ୍ରୀ ଜୀବନରେ। ସେ ପରମେଶ୍ୱରଙ୍କର ଆଶୀର୍ବାଦକୁ ଜୀବନରେ ଦେଖିଅଛି, ତାଙ୍କ ସ୍ୱାମୀ ସହିତ ପରମେଶ୍ୱରଙ୍କର କଥୋପକଥନକୁ ଦେଖୁଅଛି, ପରମେଶ୍ୱରଙ୍କର ଆଶୀର୍ବାଦ, ବିଭିନ୍ନ ପ୍ରକାର ମଙ୍ଗଳ ବିଷୟ ସବୁକୁ ଦେଖିଅଛି, କିନ୍ତୁ ପରମେଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ଯୋଉ ପ୍ରେମର ଅଭାବ ସକାଶେ ସେ କଣ କରିଛି? ତାଙ୍କର ବାକ୍ୟକୁ ତୁଚ୍ଛ କରିଅଛି ଆଉ ସେ ପଛକୁ ଅନାଇ ଅଛି। ଆଉ ଯେତେବେଳେ ସେ ପଛକୁ ଅନାଉଅଛି, ସେ ନଷ୍ଟ ହେଉଅଛି। ତାର ପ୍ରତ୍ୟେକ ଯାହା ସେ ଆଶୀର୍ବାଦର ବିଷୟକୁ ସେ ଜୀବନରେ ଦେଖିଥିଲା, ସେ ପରମେଶ୍ୱରଙ୍କର ସକାଶେ ମଙ୍ଗଳ ବିଷୟ ସବୁକୁ ପାଇଥିଲା, ସେଇଥିର ଉପଭୋଗ ମଧ୍ୟ କରିପାରୁନାହିଁ। ସେ ଲବଣ ସ୍ତମ୍ଭ ହେଇଯାଉଅଛି। ଆମେ ଜଗତର ଶେଷ ସମୟରେ ଅଛୁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯାଉଅଛୁ। ବିଭିନ୍ନ ପ୍ରକାର ଯୁଦ୍ଧ, ବିଭିନ୍ନ ପ୍ରକାର ଜାତି ଆଉ ବିଭିନ୍ନ ପ୍ରକାର ଧର୍ମ ବିରୁଦ୍ଧରେ ଧର୍ମ, ଜାତି ବିରୁଦ୍ଧରେ ଜାତି, ଏହିପରି ଘଟଣା ସବୁ ଘଟୁଅଛି। ଏ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ତାଡ଼ନାର ସମୟ ହେଉଅଛି। ଆଉ ଆମେ ଦେଖୁଅଛୁ, ଏହି ପରିସ୍ଥିତିରେ, ଏଇ ଶେଷ ସମୟରେ ଆମମାନେ ସେ ନିଜର ସେ ଧନକୁ, ସେ ଗୃହକୁ, ନିଜର ସେଇ ପରିବାରର ମଙ୍ଗଳ ବିଷୟକୁ ଆମେ ତାହାକୁ ଧ୍ୟାନ ଦେଇ ଯେତେବେଳେ ଆମେ ବଞ୍ଚିବା, ତାହେଲେ ପରମେଶ୍ୱରଙ୍କୁ ପ୍ରେମ କରିବା କରିପାରିବା ନାହିଁ। ଯେହେତୁ ସେଦିନ ଲୋଟର ସ୍ତ୍ରୀ ସେ ସଂସାରକୁ ପ୍ରେମ କରୁଥିଲା, ସେ ଜଗତକୁ ପ୍ରେମ କରୁଥିଲା, ତେଣୁକରି ତ ତାର ମନ, ତାର ଅନ୍ତର ତ ଅନ୍ତରସ୍ଥ ସେ କଣ କରୁଛି ନା ସେଇ ସଦମ ଗମର ଆଡେ ଯାଇଅଛି, ସେ ପଛକୁ ଅନେଇ ଅଛି। ଯେତେବେଳେ ଆମେ ଶୁଣିଅଛୁ, ପରମେଶ୍ୱରଙ୍କର ସେଇ ଦାସ ଲୋଟ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଭୟ କରି ବଞ୍ଚୁଅଛନ୍ତି, ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ଆଶୀର୍ବାଦକୁ ପରମେଶ୍ୱର ରଖିଅଛନ୍ତି। ଆଉ ସେଇ ଆଶୀର୍ବାଦରେ ସେ ବିଭିନ୍ନ ପ୍ରକାର ସମ୍ପତ୍ତି ପାଇଅଛନ୍ତି। ସୁନା ଚାନ୍ଦି ହେଇପାରେ, ବିଭିନ୍ନ ପ୍ରକାର ଗୋରୁ ମେଣ୍ଢା, ଅନେକ ବିଷୟ ସେ ପାଇଅଛନ୍ତି। ଆଉ ସେ ଧନୀ ହେଇଛନ୍ତି। ଏହି ପ୍ରକାର ଧନୀ ହେଇଛନ୍ତି ଯେ ଦିନେ ଅବ୍ରାହମ ସହିତ ଯେତେବେଳେ ସେ ରହୁଥିଲେ, ଅବ୍ରାହମଙ୍କ ସହିତ ଯେତେବେଳେ ବାସ କରୁଥିଲେ, ତାଙ୍କର ଏତେ ମେଷପଳ, ଏତେ ଗୋରୁ ହେଲା, ଏତେ ତାଙ୍କର ଓଟ ହେଲା ଯେ ତାଙ୍କର ଯୋଉ ସେ ମେଷ ଚରେଇବା ଲୋକମାନଙ୍କର ଝଗଡା ହେଇଗଲା। ଅର୍ଥାତ୍ ପରମେଶ୍ୱରଙ୍କର ଏତେ ଆଶୀର୍ବାଦ ଥିଲା ଯେ ତାଙ୍କର ଧନ ସମ୍ପତ୍ତି ବଢି ଯାଇଥିଲା। ଆଉ ସେ ଧନ ସମ୍ପତ୍ତି ସେ ସଦମ ଗମରା ରଖାଯାଇଥିଲା ଯେତେବେଳେ ସେମାନେ ସେଠାରେ ବାସ କରୁଥିଲେ। ଆଉ ସେ ଧନ ସମ୍ପତ୍ତି ପ୍ରତି ନିଶ୍ଚୟ ଲୋଟର ସ୍ତ୍ରୀର ମନ ଯାଇଥିବ, ସେଇ ଗୋରୁ ମେଣ୍ଢା ପ୍ରତି ତାଙ୍କର ମନ ଯାଇଥିବ, ସେଇ ଗୋଲ୍ଡ ସିଲଭର ପ୍ରତି ତାଙ୍କର ମନ ଯାଇଥିବ। ସେଇ ଯାହା ସେମାନେ ଅର୍ଜନ କରିଥିଲେ, ସେ ଅର୍ଜନ କରିଥିବା ବିଷୟ ନିମନ୍ତେ ତାଙ୍କର ମନ ଯାଇଥିବ। ମୁଁ ସେଠାରେ କିପରି ଖାଉଥିଲି, ପିଉଥିଲି, କିପରି ଜୀବନ କାଟୁଥିଲି, ସେଇ ପ୍ରକାର ବିଷୟକୁ ନେଇ ସେ ତାଙ୍କର ମନ ଯାଇଥିବ। ଆଉ ତେଣୁକରି ସେ ଲୋଟର ସ୍ତ୍ରୀ ପଛକୁ ଅନାଉଅଛି। ଆଜି ଆମମାନଙ୍କୁ ପଛକୁ ଅନାଇବାକୁ ନୁହେଁ। ପରମେଶ୍ୱରଙ୍କୁ ଯେତେବେଳେ ଆମେ ବିଶ୍ୱାସ କରୁଅଛୁ, ଆମମାନେ ଆଗକୁ ବଢିବାର ଆବଶ୍ୟକତା ରହିଛି। ଜୀବନରେ ଯଦି ଆଗକୁ ବଢି ପାରୁନାହୁଁ, ତାହେଲେ ଆମେ ପଛକୁ ପଛକୁ ଯାଉଅଛୁ, ଏହା ମାନେ ଦେଖିପାରୁଛୁ। ଆମମାନଙ୍କୁ ବଢିବାର ଆବଶ୍ୟକତା ରହିଅଛି ଆଗକୁ। ପରମେଶ୍ୱର ପଛକୁ ଫେରିବା ଲୋକକୁ ପସନ୍ଦ କରନ୍ତି ନାହିଁ। ନଙ୍ଗଳରେ ହାତ ଦେଇ ପଛକୁ ଅନାନ୍ତୁ ନାହିଁ, ଏହା ପରମେଶ୍ୱରଙ୍କର ବାକ୍ୟ କୁହେ। ଆଉ ଲୋଟର ସ୍ତ୍ରୀକୁ ମଧ୍ୟ ସେଇ ବାଣୀ ଦିଆଯାଇଥିଲା ଯେ ପଛକୁ ଅନାଅ ନାହିଁ। ଆଉ ଯେତେବେଳେ ପଛକୁ ଅନାଇବ, ସମସ୍ୟାକୁ ଦେଖିବ। ଆଉ ସେଇ ସମସ୍ୟା ଏଠାରେ ଘଟିଅଛି, ସେଇ ସମସ୍ୟା ଘଟିଅଛି। ପରମେଶ୍ୱର ପୂର୍ବରୁ ସଂକେତ ଦେଉଅଛନ୍ତି, ତୁମେ ଜଗତକୁ ପ୍ରେମ କରିବ, ଜଗତର ବିଷୟକୁ ଧ୍ୟାନ ଦେବ, ତାହେଲେ ତୁମେ ମାନେ ସେ ଆଶୀର୍ବାଦରୁ ବଞ୍ଚିତ ହେଇଯିବ, ଯୋଉ ଆଶୀର୍ବାଦ କି ପରମେଶ୍ୱର ଆମମାନଙ୍କ ନିମନ୍ତେ ରଖିଅଛନ୍ତି। ହାଲେଲୁୟା। ମୁଁ କହିବାକୁ ଚାହେଁ, ଲୋଟଙ୍କ ସ୍ତ୍ରୀ ତାଙ୍କର ସମ୍ପୂର୍ଣ୍ଣ ମନକୁ ସଦମ ଆଉ ଗମରାକୁ ଦେଇ ଦେଇଥିଲେ। ତେଣୁକରି ତାଙ୍କର ଦୃଷ୍ଟିକୋଣ ସଦମ ଗମରାକୁ ଚାଲିଗଲା, ତାଙ୍କର ସେ ଧନ ସମ୍ପତ୍ତିକୁ ଚାଲିଗଲା, ସେଠାରେ ତାଙ୍କର ମନ ଥିଲା। ପରମେଶ୍ୱର କହୁଅଛନ୍ତି ଯେ ଆମେ ସଦମ ଗମରାକୁ ନଷ୍ଟ କରିବାକୁ ଯାଉଅଛୁ। ସେ ନଷ୍ଟ କରିବାର ସ୍ଥାନକୁ ଯେପରି ଆମମାନଙ୍କର ନଜର ନ ଯାଏ, ଆମମାନଙ୍କର ଚକ୍ଷୁ ନ ଯାଏ, ତେଣୁକରି ପରମେଶ୍ୱର ଚେତନା ଦେଉଅଛନ୍ତି, ପଛକୁ ଅନାଅ ନାହିଁ। କିନ୍ତୁ ଏଇ ଲୋଟର ସ୍ତ୍ରୀ ପଛକୁ ଅନାଉଅଛି। ଆପଣ ଯଦି ଈଶ୍ୱରଙ୍କୁ ପ୍ରେମ କରନ୍ତି, ତାହେଲେ ତାଙ୍କର ଆଜ୍ଞା ପାଳନ କରିବେ। ସେଦିନ ଆମେ ଦେଖୁଅଛୁ, ଲୋଟର ସ୍ତ୍ରୀ ଜୀବନରେ ଈଶ୍ୱରଙ୍କ ପ୍ରତି ପ୍ରେମ ନଥିଲା। ତେଣୁକରି ତ ସେ ଈଶ୍ୱରଙ୍କର ବାକ୍ୟକୁ ସେ ତୁଚ୍ଛ କରୁଅଛି ଆଉ ସେ ପଛକୁ ଅନାଉଅଛି। ଆମମାନଙ୍କ ଜୀବନରେ ଯାହା ବି ଘଟୁନା କାହିଁକି, ହେଇପାରେ ମୁଁ ଅନେକ ଦିନରୁ ପ୍ରାର୍ଥନା କରୁଅଛି, ମୋର ପ୍ରାର୍ଥନାର ଉତ୍ତର ମିଳୁନାହିଁ, ତେଣୁକରି ମୁଁ ପ୍ରଭୁଙ୍କୁ ଛାଡିଦେବି, ତାହା କେବେ ନ ହେଉ। ହେଇପାରେ ମୁଁ ଅନେକ ସମସ୍ୟା, ଅନେକ ଯନ୍ତ୍ରଣା ଦେଇ ଯାଉଅଛି, ଆଉ ସେଥିପାଇଁ ଯେ ମୁଁ ପ୍ରଭୁଙ୍କୁ ଛାଡିଦେବି, ତାହା କେବେ ନ ହେଉ। ଯେହେତୁ ଆମେ ଏହିପରି ଏକ ପରମେଶ୍ୱରଙ୍କୁ ପାଇଅଛୁ, ଯୋଉ ପରମେଶ୍ୱର କି ଆମମାନଙ୍କୁ ଏଇ ଜଗତର ଜଞ୍ଜାଲରୁ, ଏଇ କଷ୍ଟରୁ, ଏଇ ସମସ୍ୟାରୁ, ଏହି ବିପଦରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନିଜର ପୁତ୍ର ଯୀଶୁଙ୍କୁ ଦେଲେ ଆଉ ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କିଣିଲେ, ଯେପରି ଆମେ ସେଇ ସ୍ୱର୍ଗ ସ୍ଥାନରେ ଆନନ୍ଦରେ ବାସ କରୁ ବୋଲି, ତାଙ୍କର ସହିତ ରହି ଆମେ ଯେପରି ଆନନ୍ଦ କରୁ ସେଠାରେ ବୋଲି ସେ ଚାହାନ୍ତି। ତେଣୁକରି ସେଠାରୁ ଆମମାନଙ୍କୁ ପୃଥକ କରିଅଛନ୍ତି। ଆଉ କହିଲେ, ଆପଣ ମାନଙ୍କର ଜୀବନ ଯେପରି ବିନଷ୍ଟ ନ ହୁଏ, ତେଣୁକରି ଲୋଟର ସ୍ତ୍ରୀକୁ ସ୍ମରଣ କର ବୋଲି ଯୀଶୁ ଏଠାରେ ଚେତନା ପରାମର୍ଶ ଦେଉଅଛନ୍ତି। ଆମେ ଦେଖୁଅଛୁ, ଯାକୁବ 4 ପର୍ବ 4 ପଦରେ ଲେଖାଯାଏ ଯେ ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ। ଏଇ ଜଗତ ସହିତ ଯେତେବେଳେ ଆମେ ମିତ୍ର ବାନ୍ଧିବା, ମିତ୍ରତା କରିବା, ତାହେଲେ ଆମେ ଈଶ୍ୱରଙ୍କର ଶତ୍ରୁ ଭାବରେ ଆମେ ଗଢୁଅଛୁ। ଆମେ ସେହିପରି ଏକ ଈଶ୍ୱରଙ୍କୁ ପାଇଅଛୁ ଯେ କି ଆପଣ ପୁତ୍ର ଯୀଶୁଙ୍କୁ ଦେଲେ ଆଉ ସେ ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କିଣି ଅଛନ୍ତି। ତାହେଲେ ସେ ଈଶ୍ୱରଙ୍କ ସହିତ ମିତ୍ରତା ବାନ୍ଧିବାକୁ ଅଛି ଆମମାନଙ୍କର। ଆଉ ମିତ୍ରତା ବାନ୍ଧିବାର ଆବଶ୍ୟକତା ରହିଅଛି। ଆଉ ସେ ମିତ୍ର କିଏ ବାନ୍ଧିଥିଲେ ଈଶ୍ୱରଙ୍କ ସହିତ? ସେ ମିତ୍ରତା ବାନ୍ଧିଥିଲେ ଅବ୍ରାହମ ବାନ୍ଧିଥିଲେ। ଅବ୍ରାହମ ଏହିପରି ମିତ୍ରତା ବାନ୍ଧିଥିଲେ ଯେ ସେ ଈଶ୍ୱରଙ୍କ ସକାଶେ, ଈଶ୍ୱରଙ୍କର ବାକ୍ୟ ସକାଶେ ସେ ଆପଣା ପୁଅକୁ ମଧ୍ୟ ଛାଡ଼ିଲେ ନାହିଁ। ଈଶ୍ୱର ଯେତେବେଳେ କହିଲେ, ତୁମେ ଆପଣା ପୁତ୍ରକୁ, ଯାହାକୁ ତୁମେ ସ୍ନେହ କର, ଯାହାକୁ ତୁମେ ପ୍ରେମ କରୁଅଛ, ସେହି ପୁତ୍ରକୁ ଆମ୍ଭ ନିମନ୍ତେ ବଳି କର ବୋଲି ଯେତେବେଳେ କହିଲେ, ସଦାପ୍ରଭୁଙ୍କର ସେ ବାକ୍ୟକୁ ପ୍ରେମ କରୁଥିବା ସକାଶେ, ସଦାପ୍ରଭୁଙ୍କୁ ପ୍ରେମ କରୁଥିବା ସକାଶେ ଆଉ ସେ ବାକ୍ୟକୁ ବିଶ୍ୱାସ କରୁଥିବା ସକାଶେ ଅବ୍ରାହମ ସେଦିନ ନିଜର ପୁତ୍ରକୁ ମାରିବା ନିମନ୍ତେ ମଧ୍ୟ, ବଳି କରିବା ନିମନ୍ତେ ମଧ୍ୟ ସେ ପଛଘୁଞ୍ଚା ଦେଲେ ନାହିଁ ଆଉ ସେ ଆଗକୁ ବଢି ଚାଲିଲେ। ଆଉ ଯେତେବେଳେ ସେ ବଢିଲେ, ପରମେଶ୍ୱର ଆଗକୁ ବଢିବା ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। ଯେତେବେଳେ ସେ ବଳି କରିବା ନିମନ୍ତେ ଯାଇଅଛନ୍ତି, ମରିଆ ପର୍ବତକୁ ଗଲେ, ସେଠାରେ ବେଦୀ ନିର୍ମାଣ କରୁଅଛନ୍ତି ଆଉ ତାଙ୍କର ପୁଅକୁ ସେଠାରେ ଶୋଇ ଦେଉଅଛନ୍ତି। ଆଉ ଯେତେବେଳେ ସେ ଛୁରୀ ନେଇ ତାଙ୍କର ପୁଅକୁ ହାଣିବାକୁ ଯାଉଅଛନ୍ତି, ଠିକ ସେଇ ସମୟରେ ପରମେଶ୍ୱର ଆବାଜ ଦେଇ କହିଲେ, ରହିଯାଅ, ଆମେ ଜାଣିଗଲୁ ଯେ ତୁମେ ଆମକୁ କେତେ ପ୍ରେମ କରୁଅଛ, ଏହା ଆମେ ଜାଣିଲୁ। ଅବ୍ରାହମ, ତୁମେ ଆଉ ତୁମ ପୁଅ ପ୍ରତି ହାତ ଦିଅ ନାହିଁ। ଆଉ ପରମେଶ୍ୱର ସେଠାରେ ଏକ ଚମତ୍କାର କରୁଅଛନ୍ତି। ସେ ନିଜର ପୁଅକୁ ମାରିବାକୁ ଯାଉଥିଲା, କିନ୍ତୁ ପରମେଶ୍ୱର ସେଠାରେ ଆଶୀର୍ବାଦକୁ ଦେଖାଉଛନ୍ତି। ସେଠାରେ ଏକ ମେଷ ଯୋଗାଉଅଛନ୍ତି ପରମେଶ୍ୱର। ଆଉ ସେ ମେଷ ଯାହାକି ସେ ନେଇକି ଯାଇନଥିଲା, ଯାହାର ବଳି ଦେବାର କଥା, ପରମେଶ୍ୱରଙ୍କର ଆରାଧନା ସମୟରେ ଯୋଉ ବଳିର ଆବଶ୍ୟକତା ରହିଥାଏ, ସେ ବଳି ଦେବାର ଥିଲା ଆଉ ସେ ମେଷ ନେଇକି ଯାଇନଥିଲା। ଆଉ ସେ ମେଷ ପରମେଶ୍ୱର ତାଙ୍କୁ ଯୋଗାଇଲେ। ଅର୍ଥାତ୍ ଯେତେବେଳେ ପରମେଶ୍ୱରଙ୍କ ନିମନ୍ତେ ଆମେ ଷ୍ଟେପ ନେଇଥାଉ, ଆମେ ଏକ ପଦକ୍ଷେପକୁ ନେଇଥାଉ, ତାଙ୍କର ବାକ୍ୟକୁ ବିଶ୍ୱାସ କରି ଯେତେବେଳେ ଆଗକୁ ବଢିଥାଉ, ତାହେଲେ ପରମେଶ୍ୱର ଜିହୋବା ଯିରେ ଅଟନ୍ତି, ସେ ଯୋଗାଇଥାନ୍ତି। ଆମମାନଙ୍କର କଣ ଆବଶ୍ୟକ ସେ ଜାଣନ୍ତି। ଆମମାନଙ୍କ ଠାରୁ ଜୀବନ ନେବାକୁ ପରମେଶ୍ୱର ପସନ୍ଦ କରନ୍ତି ନାହିଁ। ଆମମାନଙ୍କର ପୁଅ ଝିଅକୁ ସେ ପସନ୍ଦ କରନ୍ତି ନାହିଁ, ସେ ଜୀବନ ନେବାକୁ ଚାହାନ୍ତି ନାହିଁ। ସେ ତ ପ୍ରେମ କରନ୍ତି, ତେଣୁକରି ଆମମାନଙ୍କୁ ଦେଇ ଅଛନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି, ତେଣୁକରି ତ ସେ ଲୋଟଙ୍କୁ ସେଦିନ ଅଦ୍ଭୁତ ଭାବରେ ଆଶୀର୍ବାଦ କରିଅଛନ୍ତି। ଆଉ ସେ ଲୋଟ ସେଦିନ ପରମେଶ୍ୱରଙ୍କ ବିଭିନ୍ନ ପ୍ରକାର ଆଶୀର୍ବାଦକୁ ପାଇଥିଲା। ଆଉ ସେ ଜାଣିଥିଲା, ଏହା ମୋର ଶକ୍ତି ସାମର୍ଥ୍ୟ ଦ୍ୱାରା ନୁହେଁ, ଏହାର ମୋର ପରିଶ୍ରମ ଦ୍ୱାରା ନୁହେଁ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଏହି ସବୁ ବିଷୟ ମୁଁ ପାଇଅଛି ବୋଲି ସେ ଜାଣିଥିଲା। ତେଣୁକରି ଈଶ୍ୱରଙ୍କର ବାକ୍ୟ ଶୁଣି ଯେତେବେଳେ, ଈଶ୍ୱରଙ୍କର ବାକ୍ୟ ତା ନିକଟରେ ଯେତେବେଳେ ଉପସ୍ଥିତ ହେଲା, ଈଶ୍ୱରଙ୍କର ବାକ୍ୟକୁ ସେ ଗ୍ରହଣ କଲା, ବିଶ୍ୱାସ କଲା। ଆଉ ସେ କହିଲା, ଠିକ ଅଛି, ଏଇ ସଦୋମ ଗମୋରାକୁ ଯଦି ପରମେଶ୍ୱର ବିନଷ୍ଟ କରିବାକୁ ଯାଉଅଛନ୍ତି, ତାହେଲେ ଏଇ ଦେଶରୁ ମୁଁ ବାହାରକୁ ବାହାରି ଯିବି। ଆଉ ଏ ଦେଶରୁ ବାହାରିବାକୁ ସେ ପଛଘୁଞ୍ଚା ଦେଲା ନାହିଁ, ସେ ଆଗକୁ ବଢୁଅଛି। ତାର ସମ୍ପତ୍ତି ଥିଲା, ସେ ସମ୍ପତ୍ତିକୁ ମୁଁ ନେଇକି ଯିବି ପ୍ରଭୁ ବୋଲି ବି ସେ କହିଲା ନାହିଁ। ସେ ସମ୍ପତ୍ତି ପ୍ରତି ତାର ମନ ନଥିଲା, ଯେହେତୁ ସେ ଜାଣିଅଛି ପରମେଶ୍ୱର ଏହା ଦେଇଅଛନ୍ତି ଆଉ ମୁଁ ଯୁଆଡ଼େ ଯିବି ପରମେଶ୍ୱର ସେଆଡେ ମତେ ସେଇଠି ମଧ୍ୟ ମତେ ଆଶୀର୍ବାଦ କରିବେ, ଏହା ସେ ବିଶ୍ୱାସ କରୁଅଛି। ହାଲେଲୁୟା। ମୋର ଯଦି ଭଏସ କ୍ଲିୟର ହଉଛି, ହାତ ଉଠେଇବେ ସମସ୍ତେ ପ୍ଲିଜ। ଧନ୍ୟବାଦ। ଆଉ ସେଇ ପରମେଶ୍ୱର ଲୋଟଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଉ ସେ ଏତେ ଆଶୀର୍ବାଦ କରିଅଛନ୍ତି, ସେ ସୁନା, ସେଇ ଚାନ୍ଦି, ସେଇ ଘର, ସେ ବାଡି, ସେଇ ଓଟ, ସେ ମେଷ, ସେ ସବୁ ଆଶୀର୍ବାଦର ବିଷୟ ଯେତେବେଳେ ସଦୋମ ଗମୋରାରେ ଅଛି, ଆଉ ସେଇ ସଦୋମ ଗମୋରାକୁ ଯେତେବେଳେ ପରମେଶ୍ୱର ବିନଷ୍ଟ କରିବାକୁ ଯାଉଅଛନ୍ତି, ନଷ୍ଟ କରିବାକୁ ଯେତେବେଳେ ଯାଉଅଛନ୍ତି, ଲୋଟର ସ୍ତ୍ରୀର ଚକ୍ଷୁ ସେଇ ପଟକୁ ଯାଇଅଛି। କଣ ହେଇଗଲା? ମୋର ସେ ସୁନା ଚାନ୍ଦି ଥିଲା, ମୁଁ ତାହା ପାଇପାରିଲି ନାହିଁ। ମୋର ଏତେ ସମ୍ପତ୍ତି ସେଠାରେ ଥିଲା, ତାହା ଆଜି ବିନଷ୍ଟ ହେଇଯାଉଅଛି। ଆଜି କଣ ଗୋଟେ କହିଦେଲେ ଯେ ସେଇ ଲୋଟଙ୍କ ସହିତ ମତେ ଆଜି ଯିବାକୁ ପଡୁଅଛି ଆଉ ମୋର ସବୁ ନଷ୍ଟ ହେଇଯାଉଅଛି, ମୁଁ ସବୁ ଛାଡିକି ପଳେଇ ଆସିବାକୁ ପଡୁଛି ବୋଲି ସେ ଚିନ୍ତା କରି ସେ ପଛକୁ ଅନାଉଅଛି। ହେଇପାରେ ଆଜି ମୋର ପରିବାରରେ, ଆଜି ପରିବାର ଠାରୁ ଦୂରରେ ମତେ ଆଜି ରହିବାକୁ ପଡୁଅଛି। ହେଇପାରେ ମୁଁ ଆଜି ମୋର ଗାଁ ଘର ଛାଡିକିରି ମୁଁ ଅନ୍ୟ ସ୍ଥାନରେ ଯାଇ ଈଶ୍ୱରଙ୍କର ସେବା କରୁଅଛି। ଆମମାନେ ସେବା ଯଦି କରୁଅଛୁ ଦୂର ସ୍ଥାନରେ ରହି ମଧ୍ୟ, ତାହେଲେ ଆନନ୍ଦ କରିବାର ଆବଶ୍ୟକତା ରହିଛି, ଯେହେତୁ ପରମେଶ୍ୱର ହିଁ ଆଶୀର୍ବାଦ କରନ୍ତି। ଆମମାନଙ୍କର ପରିଶ୍ରମ ଦ୍ୱାରା, ଆମମାନଙ୍କର ଟ୍ୟାଲେଣ୍ଟ ଦ୍ୱାରା ତାହା ପାଇନଥାଉ। ସେଦିନ ଲୋଟ ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ସେ ବିଭିନ୍ନ ପ୍ରକାର ଆଶୀର୍ବାଦକୁ ପାଇଥିଲା, କିନ୍ତୁ ତା ସ୍ତ୍ରୀ ସେ ଆଶୀର୍ବାଦର ଅଂଶୀ ହେଇପାରିଲା ନାହିଁ, ଯେହେତୁ ସେ ପ୍ରଭୁଙ୍କୁ ପ୍ରେମ କଲା ନାହିଁ, ସେ ପଛକୁ ଅନେଇଲା। ଆପଣ ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ପ୍ରେମ କରୁ ବୋଲି କହୁଛୁ, ତାହେଲେ ଆଜି ପଛକୁ ଅନେଇବାକୁ ନାହିଁ। ଆଜି ଅନେକ ସମସ୍ୟା ଆସିବ, ଅନେକ କ୍ଲେଶ ଆସିବ, ଅନେକ ଯନ୍ତ୍ରଣା ଆସିବ, କିନ୍ତୁ ଆମମାନଙ୍କୁ ଆଗକୁ ବଢିବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟିଆନ ଜୀବନ କେବଳ ଆଶୀର୍ବାଦର ଜୀବନ ବୋଲି ଭାବନ୍ତୁ ନାହିଁ। ଏଇ ଜଗତରେ ଯେତେବେଳେ ଆମେ ବାସ କରୁଅଛୁ, ଏଇ ଜଗତରେ ବିଭିନ୍ନ ପ୍ରକାର ରୋଗ ଅଛି, ଏଇ ଜଗତରେ ଚିନ୍ତା ଅଛି, ଏଇ ଜଗତରେ ତାଡ଼ନା ଅଛି, ଏଇ ଜଗତରେ ଅନେକ ପ୍ରକାର ମନ୍ଦ ବିଷୟରେ ଅଛି। ଆଉ ଏଇ ଜଗତରେ ବଞ୍ଚିବା ସମୟରେ ଅନେକ ବିଷୟର ଆମମାନଙ୍କୁ ଟେଷ୍ଟ ମଧ୍ୟ କରିବାକୁ ପଡିବ। କିନ୍ତୁ ଧୈର୍ଯ୍ୟ ଧରି ଯେତେବେଳେ ଆମେ ଯୀଶୁଙ୍କର କଥା ଅନୁସାରେ, ତାଙ୍କର ବାକ୍ୟ ଅନୁସାରେ ଚାଲିବା, ଆଗକୁ ଆଗକୁ ବଢିବା, ଆମମାନେ ସେ ଆଶୀର୍ବାଦକୁ ପାଇବା। ସେ ଆଶୀର୍ବାଦକୁ ସେଦିନ ଲୋଟର ସ୍ତ୍ରୀ ପାଇପାରିଲା ନାହିଁ। ମୁଁ ଆପଣମାନଙ୍କୁ ସେ ଲୋଟଙ୍କର ପରିବାର ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆମେ ଦେଖିବା, ଆଦି ପୁସ୍ତକ 19 ପର୍ବ 1ରୁ 26 ପଦ ପର୍ଯ୍ୟନ୍ତ ଅଛି। ଆମେ ବାହାର କରୁଥିବା ସମସ୍ତେ, ଆଉ ମୁଁ ଗୋଟି ଗୋଟି କରି ଅଧ୍ୟୟନ କରି ଆପଣମାନଙ୍କ ନିକଟରେ ତାହା ରଖୁଥିବି। ଆଦି ପୁସ୍ତକ 19 ପର୍ବ 1ରୁ 26 ପଦ ପର୍ଯ୍ୟନ୍ତ। ଅନନ୍ତର, ପଢିବା ଆଜ୍ଞା? ପଢନ୍ତୁ ସାର୍, ପଢନ୍ତୁ। ଅନନ୍ତର ସନ୍ଧ୍ୟା ବେଳେ ସେଇ ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା। ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା, "ହେ ମୋର ପ୍ରଭୁମାନେ, ମୁଁ ବିନୟ କରୁଅଛି, ଆଜି ରାତ୍ର ଆପଣମାନଙ୍କ ଏଇ ଦାସର ଗୃହରେ ପଦାର୍ପଣ କରି ବାସ କରନ୍ତୁ ଓ ପାଦ ପ୍ରକ୍ଷାଳନ କରନ୍ତୁ। ତହୁଁ ସକାଳୁ ଉଠି ଯାତ୍ରା କରିବେ।" ତହିଁରେ ସେମାନେ କହିଲେ, "ନା, ଆମ୍ଭେମାନେ ଦାଣ୍ଡରେ ସମସ୍ତ ରାତ୍ରି କ୍ଷେପଣ କରିବୁ।" ଧନ୍ୟବାଦ ମାତ୍ର ଆଜ୍ଞା। ସାର୍, ସାର୍, ଠିକ ଅଛି, ଆମେ ଗୋଟେ ଗୋଟେ କରି ଯିବା। ଆମେ ଦେଖୁଅଛୁ, ଦିନକର ସନ୍ଧ୍ୟା ବେଳେ ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ଆଉ ସେ ସମୟରେ ଲୋଟ ସେଠାରେ ଅଛନ୍ତି। ଆଉ ଲୋଟ ଯେତେବେଳେ ସେଇ ସ୍ୱର୍ଗଦୂତ ମାନଙ୍କୁ ଦେଖୁଅଛନ୍ତି, ସେ ଦୁଇ ଜଣଙ୍କୁ ପ୍ରଣାମ କରିବା ନିମନ୍ତେ ତାଙ୍କ ପାଖକୁ ଗଲେ ଆଉ ଭୂମିଷ୍ଠ ହୋଇ ପ୍ରଣାମ କରୁଅଛନ୍ତି, ଏହା ଲେଖା ଅଛି। ଆମେ ଲୋଟଙ୍କୁ ଜାଣୁଅଛୁ, ଈଶ୍ୱରଙ୍କ ମନୋନୀତ ପ୍ରଭୁଙ୍କର ଦାସ, ଅବ୍ରାହମର ପୁତ୍ର ଅଟନ୍ତି। ଆଉ ସେ ଅବ୍ରାହମର ପୁତ୍ର ଦେଖିଅଛନ୍ତି ପରମେଶ୍ୱର କିପରି ଅବ୍ରାହମକୁ ଆଶୀର୍ବାଦ କରିଅଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ କରିଅଛନ୍ତି। ସେ ଦେଖିଅଛନ୍ତି ନିଜ ଜୀବନରେ। ଆଉ ସେ ପରମେଶ୍ୱରଙ୍କର ବିଭିନ୍ନ ବିଷୟକୁ ସେ ଶୁଣିଅଛନ୍ତି, ଶିଖିଅଛନ୍ତି। ତେଣୁକରି ଯେତେବେଳେ ଏଇ ସନ୍ଧ୍ୟା ସମୟରେ ସ୍ୱର୍ଗଦୂତ ଯେତେବେଳେ ତାଙ୍କ ନିକଟକୁ ଆସୁଅଛନ୍ତି, ଏଇ ଦୁଇ ଜଣ ସ୍ୱର୍ଗଦୂତଙ୍କୁ ଯେତେବେଳେ ଲୋଟ ଦେଖିଲେ, ଲୋଟ ସେ ସ୍ୱର୍ଗଦୂତଙ୍କୁ ଚିହ୍ନୁ ଅଛନ୍ତି। ଲୋଟ ସ୍ୱର୍ଗଦୂତ ମାନଙ୍କୁ ଚିହ୍ନି ପାରୁଅଛନ୍ତି ଯେ ସେ ଈଶ୍ୱରଙ୍କ ଠାରୁ ଆସିଅଛନ୍ତି ବୋଲି ଚିହ୍ନୁ ଅଛନ୍ତି। ଯଦି ଈଶ୍ୱରଙ୍କ ସହିତ ଆପଣ ଆଉ ମୋର ଯଦି ସମ୍ପର୍କ ନଥିବ, ତାହେଲେ ଆମେ ଈଶ୍ୱରଙ୍କର ଦୂତ କୋଉଟା ଆଉ ଭୂତ କୋଉଟା ଆମେ ଚିହ୍ନି ପାରିବା ନାହିଁ। ଈଶ୍ୱରଙ୍କ ସହିତ ଯେତେବେଳେ ଆମମାନଙ୍କର ସମ୍ପର୍କ ଥିବ, ଆମେ ଚିହ୍ନି ପାରିବା ଆମମାନଙ୍କ ନିକଟକୁ କିଏ ପ୍ରେରଣ ହେଇଛନ୍ତି। ଆଉ ସେଦିନ ଲୋଟ ଚିହ୍ନି ପାରୁଅଛନ୍ତି, ସେ ଈଶ୍ୱରଙ୍କର ଦୁଇ ଜଣ ସ୍ୱର୍ଗଦୂତଙ୍କୁ ଚିହ୍ନୁ ଅଛନ୍ତି। ଆଉ ସେମାନେ ଈଶ୍ୱରଙ୍କର ଲୋକ ବୋଲି ସେ ଜାଣି ସେ ଲୋଟ କଣ କରୁଛନ୍ତି? ସେ ଭୂମିଷ୍ଠ ପ୍ରଣାମ କରୁଅଛନ୍ତି। ଭୂମିଷ୍ଠ ପ୍ରଣାମ କହିଲେ ଆପଣ ମାନେ ବୁଝିପାରୁଥିବେ, ଆମର ଏଇ ଓଡିଶାରେ କଣ କରାଯାଏ। ଆମେ ମାନେ ଯେତେବେଳେ ଆପଣ ଲୋକମାନଙ୍କୁ ସାକ୍ଷାତ କରିଥାଉ, କଣ କରିଥାଉ? ପାଦକୁ ଧରି ଆମେ ନମସ୍କାର କରିଥାଉ। ଠିକ ସେଇ ପ୍ରକାର ଭୂମିଷ୍ଠ ହେଇ ସେମାନଙ୍କୁ ପ୍ରଣାମ କରୁଅଛନ୍ତି। ସେ ଜାଣିଅଛନ୍ତି ଏମାନେ ଈଶ୍ୱରଙ୍କର ଲୋକ, ଈଶ୍ୱରଙ୍କ ଠାରୁ ଆସିଥିବା ଲୋକ, ତେଣୁକରି ସମ୍ମାନ ଦେଉଅଛନ୍ତି। ଅର୍ଥାତ୍ ମୁଁ ଏହା ଆପଣମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ପରମେଶ୍ୱରଙ୍କୁ ଯେତେବେଳେ ଆମେ ଜାଣିଅଛୁ, ଆମମାନଙ୍କ ହୃଦୟରେ ସେ ପ୍ରେମ ରହିଥାଏ, ଯୋଉ ପ୍ରେମ କି ଲୋଟ କରୁଅଛନ୍ତି ସେଇ ଈଶ୍ୱରଙ୍କର ଦୂତମାନଙ୍କୁ। ଈଶ୍ୱରଙ୍କର ଲୋକମାନେ ଯେତେବେଳେ ଆମମାନଙ୍କ ନିକଟକୁ ଆସିଥାନ୍ତି, ଆମମାନେ ସେମାନଙ୍କୁ ପ୍ରେମ କରିଥାଉ। ଯେତେବେଳେ ଆମେ ଈଶ୍ୱରଙ୍କୁ ଜାଣିଥାଉ ଭଲ ଭାବରେ, ଈଶ୍ୱରଙ୍କ ଲୋକମାନଙ୍କୁ ଚିହ୍ନିଥାନ୍ତି ଆଉ ସେମାନଙ୍କୁ ସମ୍ମାନ ଦିଅନ୍ତି। ଆଉ ଲୋଟ ଏଠାରେ ସମ୍ମାନର ସହିତ ସେମାନଙ୍କୁ ପ୍ରଣାମ କରୁଅଛନ୍ତି, ସମ୍ମାନ ସହିତ ଘରକୁ ନେଉଅଛନ୍ତି, ଆଉ ସେ ପାଦ ପ୍ରକ୍ଷାଳନ କରିବା ନିମନ୍ତେ ପାଣି ଦେଉଅଛନ୍ତି, ଆଉ ନିଜ ଗୃହକୁ ସେ ନେଉଅଛନ୍ତି। କିନ୍ତୁ ସେ ସ୍ୱର୍ଗଦୂତ ମାନେ କଣ କହୁଛନ୍ତି? ସେମାନେ କହୁଅଛନ୍ତି ଯେ ଆମେ ରାତ୍ରି ଯାକ ଆମେ ଦାଣ୍ଡରେ ରାତ୍ରି ଯାକ ରାତ୍ରି କ୍ଷେପଣ କରିବୁ, ଦାଣ୍ଡରେ ବାହାରେ ଆମେ ରହିବୁ, ଆମ ପାଇଁ ଆଉ ଚିନ୍ତା କରନ୍ତୁ ନାହିଁ, କଷ୍ଟ କରନ୍ତୁ ନାହିଁ ବୋଲି ସେ ଦୁଇ ସ୍ୱର୍ଗଦୂତ କହୁଅଛନ୍ତି ଲୋଟଙ୍କୁ। ଏଇ ଲୋଟଙ୍କୁ ଯେତେବେଳେ ଏଇ କଥା ଯେତେବେଳେ କହୁଅଛନ୍ତି, ଲୋଟ ସେ ବାରମ୍ବାର ବିନତି କରୁଅଛନ୍ତି, "ନାଇଁ, ନାଇଁ, ନାଇଁ ପ୍ରଭୁ, ସେଇପରି କରନ୍ତୁ ନାହିଁ, ଆପଣ ଆସନ୍ତୁ ଆମ ଗୃହକୁ।" ପରମେଶ୍ୱରଙ୍କର ଲୋକମାନଙ୍କର ମହତ୍ଵକୁ ଏଠାରେ ଲୋଟ ବୁଝୁଅଛନ୍ତି। ସେ ଆପଣା ଗୃହକୁ ବୋଲାଉଅଛନ୍ତି, ଡାକୁଅଛନ୍ତି। ଅନେକ ସମୟରେ କଣ ହେଇଥାଏ ନା, ପ୍ରଭୁଙ୍କର ଲୋକମାନଙ୍କୁ ଲୋକେ ଦେଖି ନିଜ ଗୃହକୁ ଡାକିବାକୁ ପସନ୍ଦ କରନ୍ତି ନାହିଁ। ହେଇପାରେ ସେମାନଙ୍କର କାର୍ଯ୍ୟ ସକାଶେ, ହେଇପାରେ ସେମାନଙ୍କର କ୍ୟାରେକ୍ଟର ସକାଶେ, ହେଇପାରେ ସେମାନଙ୍କର ଦୁର୍ଗୁଣ ସକାଶେ ଅନେକଙ୍କୁ ପସନ୍ଦ କରନ୍ତି ନିଜ ଗୃହକୁ ଡାକିବା ନିମନ୍ତେ। କିନ୍ତୁ ମୁଁ ଏଠାରେ କହିବାକୁ ଚାହେଁ, ପରମେଶ୍ୱରଙ୍କର ଲୋକମାନେ ଏହିପରି ହେବାର ଆବଶ୍ୟକତା, ଯାହାଦ୍ୱାରା ଆମମାନଙ୍କୁ ଲୋକେ ଦେଖିଲେ ଡାକିବାର ଆବଶ୍ୟକତା ରହିଅଛି, ଆମ ଗୃହକୁ ଆସନ୍ତୁ, ହେ ପ୍ରଭୁଙ୍କର ଲୋକମାନେ, ଆମ ଗୃହକୁ ଆସନ୍ତୁ, ଆମ ଗୃହରେ ତୁମର ପାଦ ପଡୁ। ଯେହେତୁ ପରମେଶ୍ୱର କହନ୍ତି, ପରମେଶ୍ୱର ଯୋଉ ସୁସମ୍ବାଦ ନେଇକରି ଆସନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ। ହାଲେଲୁୟା। ସେ ପରମେଶ୍ୱରଙ୍କର ବାକ୍ୟକୁ ନେଇ ଆସିବା ଲୋକମାନଙ୍କର ପାଦ କିପରି ଶୋଭାଯୁକ୍ତ। ଆଉ ସେ ପରମେଶ୍ୱରଙ୍କର ଲୋକ ବୋଲି ଯେତେବେଳେ ଲୋକ ଚିହ୍ନୁ ଅଛନ୍ତି, ସେ ନିଜ ଗୃହକୁ ବଳାଉଅଛନ୍ତି, ନିଜ ଗୃହକୁ ଡାକୁଅଛନ୍ତି। ଆମେ ଏଠାରେ ଶିଖିବାକୁ ପାଉଛୁ, ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି ଆମମାନଙ୍କର ସମ୍ମାନ କିପରି ରହିବାର ଆବଶ୍ୟକତା ରହିଅଛି। ଆଉ ସେ ସମ୍ମାନକୁ ଦେଖୁଅଛୁ, ସେ ଘରକୁ ଡାକିଲେ, ସେ ଜଳ ଦେଉଛନ୍ତି ପାଦ ପ୍ରକ୍ଷାଳନ କରିବା ନିମନ୍ତେ। ଆଉ ସେ କହୁଅଛନ୍ତି ଯେ ପ୍ରଭୁ, ଆପଣ ମାନେ ରାତ୍ରିରେ ବାହାର ସେ ବାହାରେ ରହିବେ, ଏହା ଏପରି ନ ହେଉ, ଆପଣ ମାନେ ମୋ ଗୃହକୁ ଆସନ୍ତୁ, ମୋର ଗୃହରେ ରୁହନ୍ତୁ ବୋଲି ସେ ବଳାଉଅଛନ୍ତି। ଆଉ ଯେତେବେଳେ ସେ ବାରମ୍ବାର ବିନତି କରୁଅଛନ୍ତି, ସେଇ ସ୍ୱର୍ଗଦୂତ ମାନେ ମଧ୍ୟ ତାଙ୍କର କଥାରେ ସହମତ ହେଇ ତାଙ୍କ ଗୃହକୁ ଯାଉଅଛନ୍ତି ଆଉ ତାଙ୍କର ଗୃହରେ ରହୁଅଛନ୍ତି। ଆଉ ଗୃହରେ ଯେତେବେଳେ ସେମାନେ ଯାଇଅଛନ୍ତି, ଲୋଟ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ କରି ସେଇ ପ୍ରଭୁଙ୍କର ଲୋକମାନଙ୍କୁ, ସେ ସ୍ୱର୍ଗଦୂତ ମାନଙ୍କୁ ଖାଦ୍ୟ ଦେଉଅଛନ୍ତି ଖାଇବା ନିମନ୍ତେ। କିନ୍ତୁ ଠିକ ସେଇ ସମୟରେ, ସେ ଭୋଜନ କରୁଥିବା ସମୟରେ, ଭୋଜନ କରିସାରିବା ସମୟରେ କଣ ଘଟଣା ଘଟିଅଛି? ସେଇ ସମୟରେ ସେଇ ଦେଶର ଦୁଷ୍ଟ ଲୋକମାନେ, ଯେହେତୁ ସେଇ ସଦୋମ ଗମୋରା ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଯାଇଅଛି, ସେଇ ସଦୋମ ଗମୋରାରେ ପାପ ରହିଅଛି, ସେଇ ସଦୋମ ଗମୋରାରେ ଏହିପରି ପାପ ରହିଅଛି, ଯାହା ଦ୍ୱାରା ପରମେଶ୍ୱର ସେଇ ଦେଶକୁ ବିନଷ୍ଟ କରିବାକୁ ଚାହୁଁଅଛନ୍ତି। ସେହି ଦେଶର ଲୋକମାନେ ପୁଣି ଥରେ ସେ ଲୋଟର ଗୃହ ପାଖକୁ ଆସିକି କଣ କହୁଛନ୍ତି? ଯେଉଁମାନେ ଲେଖାଯାଏ, 5 ପଦରେ ଲେଖାଯାଏ, ପୁଣି ଲୋଟଙ୍କୁ ଡାକି କହିଲେ, ଆଜି ରାତ୍ରିରେ ଯେଉଁ ମନୁଷ୍ୟମାନେ ତୁମ ଘରକୁ ଆସିଲେ, ସେମାନେ କାହାନ୍ତି? ସେମାନଙ୍କୁ ବାହାର କରି ଆମ୍ଭମାନଙ୍କ ପାଖକୁ ଆଣ, ଆମ୍ଭେମାନେ ସେମାନଙ୍କ ଠାରେ ଉପଗତ ହେବା। ଓଡିଆରେ ଲେଖାଯାଏ, ସେ ଆମ୍ଭେମାନେ ସେମାନଙ୍କ ଠାରେ ଉପଗତ ହେବା। କିନ୍ତୁ ଯଦି ହିନ୍ଦୀରେ ଯିବେ, ଭିନ୍ନ ଅଛି। ଇଂଲିଶରେ ଯଦି ଯିବେ, ତାହେଲେ ଆହୁରି ଭିନ୍ନ ଅଛି। ତେଣୁକରି ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ଲୋଟଙ୍କର ଗୃହକୁ ଯେତେବେଳେ ପରମେଶ୍ୱରଙ୍କର ଦୂତ ଆସିଅଛନ୍ତି, ସେମାନଙ୍କୁ ଦେଖିବା ନିମନ୍ତେ ବା ସେମାନଙ୍କ ସହିତ ସାକ୍ଷାତ କରିବା ନିମନ୍ତେ, ସେଇ ସଦୋମ ଗମୋରା ଲୋକମାନେ କହୁଛନ୍ତି, ସେମାନଙ୍କୁ ଡାକ, ଆମେ ସେମାନଙ୍କ ସହିତ ଉପଗତ ହେବା। ତାର ଆମେ ଯଦି ସେଇ କିଙ୍ଗ ଜେମ୍ସ ଭର୍ଜନକୁ ଯଦି ଯିବା, ଇଂଲିଶ ବାଇବେଲକୁ ଯଦି ଯିବା, ହିନ୍ଦୀକୁ ଯଦି ଯିବା, ତାହେଲେ ସେଠାରେ ଗୋଟେ ଭିନ୍ନ ବିଷୟ ଲେଖା ହେଇଛି। ସେମାନେ ଏହିପରି ପାପରେ ପରିପୂର୍ଣ୍ଣ ଥିଲେ ଯେ ସେମାନେ ପୁରୁଷ ପୁରୁଷ ସହିତ ସେମାନେ ସମ୍ପର୍କ ରଖୁଥିଲେ, ପାପ କରୁଥିଲେ। ସେମାନେ କେବଳ ଶାରୀରିକ ସମ୍ବନ୍ଧ ରଖିବା ନିମନ୍ତେ ସେମାନେ ସବୁବେଳେ ତତ୍ପର ଥିଲେ। ସେମାନେ ପାପ କରୁଥିଲେ, ହତ୍ୟା କରୁଥିଲେ, ବ୍ୟଭିଚାର କରୁଥିଲେ, ଚୋରି କରୁଥିଲେ। ସେମାନଙ୍କ ମଧ୍ୟରେ ପାପ ପରିପୂର୍ଣ୍ଣ ହେଇଯାଇଥିଲା, ବଢି ଯାଇଥିଲା। ତେଣୁକରି ତ ପରମେଶ୍ୱର ସେଇ ସ୍ଥାନକୁ, ସେଇ ସଦୋମ ଗମୋରାକୁ ନଷ୍ଟ କରିବା ନିମନ୍ତେ ଚାହିଁଲେ। ଆଉ ସେଇ ସଦୋମ ଗମୋରା ଏପରି ପାପରେ ପରିପୂର୍ଣ୍ଣ ଯେ ସେଠାର ଲୋକମାନେ କିଏ ଆଉ ମଧ୍ୟ ଭଲ ନଥିଲେ। ତେଣୁକରି ସେ ଦେଶକୁ ପରମେଶ୍ୱର ନଷ୍ଟ କରିବାକୁ ଚାହିଁଲେ। ଏଇ କଥା ଯେତେବେଳେ ଅବ୍ରାହମ ନିକଟରେ ପରମେଶ୍ୱର କହିଲେ, ଆମେ ସେଇ ଦେଶକୁ ବିନଷ୍ଟ କରିବାକୁ ଯାଉଅଛୁ, ଅବ୍ରାହମ କହିଲେ, ପ୍ରଭୁ, ସେଇଠାରେ 50 ଜଣ ଧାର୍ମିକ ଥିଲେ, କଣ ଆପଣ ଧାର୍ମିକ ମାନଙ୍କ, ସେଇ 50 ଜଣ ଧାର୍ମିକ ସେଠାରେ ଥିବେ ଯଦି, ତାହେଲେ କଣ ଆପଣ ସେଟାକୁ, ସେଇ ଦେଶକୁ ନଷ୍ଟ କରିବେ? ପରମେଶ୍ୱର କହିଲେ, ନାଇଁ ନାଇଁ ନାଇଁ, 50 ଜଣ ଯଦି ଅଛନ୍ତି, ତାହେଲେ ଆମେ ନଷ୍ଟ କରିବା ନାହିଁ। ଏହିପରି ଏପରି ସେ କଥା କହି ଆମେ ଦେଖୁଅଛୁ, 10 ଜଣ ଲାଷ୍ଟକୁ ଥିବେ ବୋଲି କହୁଛନ୍ତି ଅବ୍ରାହମ। 10 ଜଣ ପ୍ରଭୁ ଥିବେ ଧାର୍ମିକ ଲୋକ, ତାହେଲେ 10 ଜଣ ସକାଶେ ମଧ୍ୟ କଣ ଆପଣ ନଷ୍ଟ କରିବେ ସେ ଦେଶକୁ? ସେ କହିଲେ, ନାଇଁ ନାଇଁ ନାଇଁ, ଯଦି 10 ଜଣ ଅଛନ୍ତି, ତାହେଲେ ମଧ୍ୟ ଆମେ ନଷ୍ଟ କରିବା ନାହିଁ। କିନ୍ତୁ ସେଠାରେ 10 ଜଣ ମଧ୍ୟ ନାହାନ୍ତି। ଆପଣ ଭାବି ଦେଖନ୍ତୁ, ଏହିପରି ଏକ ସଦୋମ ଗମୋରା ଏକ ଦେଶ ରହିଅଛି, ଏଇ ଦେଶ କି ଯେଉଁ ଦେଶ କି ସମ୍ପତ୍ତିରେ ପରିପୂର୍ଣ୍ଣ ଅଛି, ଯେଉଁ ଦେଶରେ କି ସୁନା ଚାନ୍ଦି ଅନେକ ବିଷୟ ରହିଅଛି, କିନ୍ତୁ ସେଇ ଦେଶରେ ପ୍ରଭୁ ନାହାନ୍ତି, ସେଇ ଦେଶରେ ଈଶ୍ୱରଙ୍କର ଭୟ ନାହିଁ, ସେଇ ଦେଶରେ ପ୍ରଭୁଙ୍କୁ ପ୍ରେମ ନାହିଁ, ସେଇ ଦେଶରେ ବ୍ୟଭିଚାର ଅଛି, ପାପ ଅଛି, ଅଧର୍ମ ଅଛି। ଆଉ ସେଇ ଅଧର୍ମ ପାପ ରହିଥିବା ସକାଶେ ପରମେଶ୍ୱର ଦୁଃଖିତ ହେଉଛନ୍ତି ଆଉ ସେ ଦେଶକୁ ବିନଷ୍ଟ କରିବାକୁ ଚାହୁଁଅଛନ୍ତି। ଅର୍ଥାତ୍ ଆପଣମାନଙ୍କର ସହର, ଆପଣମାନଙ୍କର ଗ୍ରାମ, ଆପଣମାନଙ୍କର ଅଞ୍ଚଳ କୁ ପରମେଶ୍ୱର ବିନଷ୍ଟ କରିବାକୁ ଯେତେବେଳେ ଚାହିଁବେ, ସେଠାରେ ପାପ ରହିଥିବ ନିଶ୍ଚୟ, ସେଠାରେ ଖରାପ ବିଷୟ ରହିଥିବ ନିଶ୍ଚୟ। କିନ୍ତୁ ଆପଣମାନଙ୍କ ପରି ଆଶୀର୍ବାଦର ବ୍ୟକ୍ତି, ଆପଣମାନଙ୍କର ପରି ଧାର୍ମିକ ବ୍ୟକ୍ତି, ଆପଣମାନଙ୍କର ପରି ଏକ ଈଶ୍ୱରଙ୍କୁ ଭୟ କରିଥିବାର ବ୍ୟକ୍ତି ଯେତେବେଳେ ଆପଣ ସେଇଠାରେ ରୁହନ୍ତି, ପରମେଶ୍ୱର ସେଇ ଦେଶକୁ ନଷ୍ଟ କରନ୍ତି ନାହିଁ। ଆମେ ଦେଖୁଅଛୁ, ଲୋଟ ଯେତେବେଳେ ସେଇ ଦେଶରେ ରହୁଅଛନ୍ତି, ଲୋଟଙ୍କ ସକାଶେ ସେ ଦେଶକୁ ବିନଷ୍ଟ ହେଉନାହିଁ। ତେଣୁକରି ଲୋଟକୁ ସେଠାରେ ବାହାର କରିବାକୁ ପରମେଶ୍ୱର ଆପଣା ଦୂତମାନଙ୍କୁ ପଠାଇ ଅଛନ୍ତି। ହାଲେଲୁୟା। ଆମେ ଦେଖୁଅଛୁ, ସେହି ସ୍ୱର୍ଗର ଦୂତମାନଙ୍କୁ ଲୋଟ ଚିହ୍ନି ପାରୁଅଛନ୍ତି, ସେମାନଙ୍କୁ ଆତିଥ୍ୟ କରୁଅଛନ୍ତି, ପ୍ରେମର ସହିତ ନିଜ ଗୃହକୁ ନେଉଅଛନ୍ତି ଆଉ ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଦେଉଅଛନ୍ତି। ତାପରେ ସେଇ ଦେଶର ଲୋକମାନେ ଅତ୍ୟାଚାରୀ ଥିଲେ, ବ୍ୟଭିଚାରୀ ଥିଲେ। ତେଣୁକରି ସେମାନେ କହୁଛନ୍ତି, ଯେଉଁ ଲୋକ 2 ଜଣ ତୁମର ଗୃହକୁ ଆସିଅଛନ୍ତି, ସେମାନଙ୍କୁ ବାହାର କରି ଆଣ, ଆମେ ସେମାନଙ୍କ ସହିତ ଅବଗତ ହେବା, ଆମେ ସେମାନଙ୍କର ସହିତ ସାକ୍ଷାତ କରିବା, ଆମେ କଥାବାର୍ତ୍ତା କରିବା। ଯେହେତୁ ସେଇ ଦେଶର ଲୋକମାନେ ପାପରେ ପରିପୂର୍ଣ୍ଣ ଥିଲେ ଆଉ ସେମାନେ ଖରାପ କାର୍ଯ୍ୟ କରନ୍ତି, ତେଣୁକରି ଲୋଟ ଦ୍ୱାର ବନ୍ଦ କରି କରି କହୁଅଛନ୍ତି, ହେ ଭାଇମାନେ, ମୁଁ ବିନୟ କରୁଅଛି, ଏଇପରି କୁବ୍ୟବହାର କର ନାହିଁ। ଅର୍ଥାତ୍ ସେମାନେ, ସେଇ ଦେଶର ଲୋକମାନେ ସେ ଦୁଇ ସ୍ୱର୍ଗଦୂତଙ୍କୁ କେବଳ ଭେଟିବା ନିମନ୍ତେ ଡାକୁନଥିଲେ, କେବଳ ସାକ୍ଷାତ କରିବା ନିମନ୍ତେ ଡାକୁନଥିଲେ, କେବଳ କଥାବାର୍ତ୍ତା ହେବା ନିମନ୍ତେ ଡାକୁନଥିଲେ। ସେମାନଙ୍କ ମଧ୍ୟରେ କୁକର୍ମ ଥିଲା, ସେମାନଙ୍କ ମଧ୍ୟରେ ପାପ ଥିଲା, ଅଧର୍ମ ଥିଲା ଆଉ ସେମାନେ ଖରାପ କାର୍ଯ୍ୟ କରିବାର ଲୋକ ଥିବାରୁ ସେଠାରେ ଲୋଟ ମଧ୍ୟ କହୁଛନ୍ତି, ଏହିପରି କୁବ୍ୟବହାର କର ନାହିଁ। କିଛି ଲୋକ ଯୋଉ 2 ଜଣ ମୋ ଗୃହକୁ ଆସିଅଛନ୍ତି, ସେମାନଙ୍କ ପ୍ରତି ତୁମେ ହସ୍ତ ଦିଅ ନାହିଁ। ମୁଁ ବିନୟ କରୁଅଛି, ମୋର ଘରେ ଦୁଇଟି ଝିଅ ଅଛନ୍ତି, ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, କୌଣସି ପୁରୁଷ ସହିତ ସେମାନଙ୍କର ସମ୍ପର୍କ ନାହିଁ। ଆଉ ସେଇ ଝିଅ ମାନଙ୍କୁ ନିଅନ୍ତୁ ପଛେ, ଯାହା ଇଚ୍ଛା ତାହା କରନ୍ତୁ, କିନ୍ତୁ ମୋର ଗୃହକୁ ଯେଉଁ ପ୍ରଭୁଙ୍କର ଲୋକମାନେ ଆସିଅଛନ୍ତି, ଯେଉଁ ସ୍ୱର୍ଗର ଦୂତ ଆସିଅଛନ୍ତି, ସେମାନଙ୍କ ପ୍ରତି କିଛି କର ନାହିଁ ବୋଲି ଲୋଟ କହୁଅଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପରମେଶ୍ୱରଙ୍କର ଲୋକମାନେ, ପରମେଶ୍ୱରଙ୍କର ଆଶୀର୍ବାଦର ପାତ୍ର ଏବଂ ପାତ୍ରୀ ମାନେ ଯେତେବେଳେ ପ୍ରଭୁଙ୍କର ଲୋକକୁ ନିଜ ଗୃହକୁ ପାଆନ୍ତି, ପ୍ରଭୁଙ୍କର ଲୋକମାନଙ୍କୁ ଯେତେବେଳେ ଦେଖନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ ଯେତେବେଳେ ପାଆନ୍ତି, ସେମାନଙ୍କ ପ୍ରତି ସେମାନଙ୍କର ପ୍ରେମ ଥାଏ। ଆଉ ସେଇ ପ୍ରେମ ଲୋଟ ଜୀବନରେ ଆମେ ଦେଖୁଅଛୁ ଯେ ସେ କହୁଅଛନ୍ତି, ମୋର ଝିଅ ମାନଙ୍କୁ ପଛେ ନେଇଯାଆନ୍ତୁ, ସେମାନଙ୍କୁ ଯାହା ଇଚ୍ଛା ତୁମେ କରନ୍ତୁ, ସେମାନେ କୌଣସି ପୁରୁଷ ସହିତ ଆଜି ପର୍ଯ୍ୟନ୍ତ ସମ୍ପର୍କ ରଖି ନାହାନ୍ତି, ସେମାନଙ୍କୁ ନେଇଯାଆନ୍ତୁ, ତୁମର ଇଚ୍ଛା ଯାହା ତୁମେ କରିପାର, କିନ୍ତୁ ମୋର ଗୃହକୁ ଯେଉଁ ପ୍ରଭୁଙ୍କର ଲୋକ ଆସିଅଛନ୍ତି, ସେମାନଙ୍କ ପ୍ରତି ତୁମେ କିଛି କର ନାହିଁ। ଏହିପରି କଥା କହୁଅଛନ୍ତି ଲୋଟ। ପରମେଶ୍ୱରଙ୍କ ପ୍ରତି ତାଙ୍କର ପ୍ରେମକୁ ଦେଖୁଅଛୁ। ପରମେଶ୍ୱରଙ୍କ ପ୍ରତି ପ୍ରେମ ଯେତେ ଅଛି ଯେ ସେ ଯେଉଁ ପରମେଶ୍ୱରଙ୍କୁ ଆମେ ଦେଖି ପାରୁନୁ, ସେ ପରମେଶ୍ୱରଙ୍କ ପ୍ରତି ଖାଲି ପ୍ରେମ ଅଛି ତାହା ନୁହେଁ, ପରମେଶ୍ୱରଙ୍କର ନାମରେ ଯେତେ ଲୋକ ତାଙ୍କ ନିକଟକୁ ଆସୁଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ତାଙ୍କର ପ୍ରେମ ଅଛି। ତେଣୁକରି ସେମାନଙ୍କର କ୍ଷତିକୁ ସେ ଚାହିଁଲେ ନାହିଁ। ଯେହେତୁ ସେ ଦେଶର ଲୋକମାନେ ଏହିପରି ପାପ ପାପିଷ୍ଠ ଥିଲେ, ଏହିପରି ଅଧର୍ମୀ ଥିଲେ, ଏହିପରି କୁବ୍ୟବହାରକାରୀ ମାନେ ଥିଲେ ଯେ ସେ 2 ଜଣଙ୍କ ଯେତେବେଳେ ବାହାର କରିଦିଆଯାଇଥାନ୍ତା, ତାହେଲେ ସେମାନଙ୍କ ପ୍ରତି କୁବ୍ୟବହାର କରିଥାନ୍ତେ। ଏହା ତ ସତ୍ୟ ଅଟେ ଯେ ସେମାନେ ସ୍ୱର୍ଗଦୂତ ଥିଲେ, ଏହା ସତ୍ୟ ଅଟେ। କିନ୍ତୁ ସେହିପରି ଏକ ପାପର ଦେଶ ଥିଲା, ଅଧର୍ମର ଦେଶ ଥିଲା ସେ ଦେଶ। ଆଉ ଲୋଟ ସେଠାରେ ପ୍ରଭୁଙ୍କର ଲୋକମାନଙ୍କର କ୍ଷତି ନ ହେଉ ବୋଲି ସେ ବିନତି କରୁଅଛନ୍ତି ସେ ଦେଶର ଲୋକମାନଙ୍କୁ। ଆଉ ଯେତେବେଳେ ସେ ବିନତି କରୁଅଛନ୍ତି, ସେ ଦେଶର ଲୋକମାନେ ତାଙ୍କର ବିନତିକୁ ଶୁଣୁନାହାନ୍ତି। ତୁ ଗୋଟେ ଉଡି ଆସିଲା ପତର। ଆମର ଭାଷାରେ, ଆମର ସମ୍ବଲପୁରୀ ଭାଷାରେ କଣ କୁହାଯାଏ? ଉଡି ଆସିଲା ପତର ବୋଲି କୁହାଯାଏ, ନାଇଁ କି? ତୁ ଗୋଟେ କୋଉଠାରୁ ଆସିଲୁ, ଆମମାନଙ୍କ ମଧ୍ୟରେ ତୁ ବିଚାର କର୍ତ୍ତା ହେଉଛୁ, ଆମମାନଙ୍କର ତୁ ବିଚାର କରିବୁ କି? ଯେଉଁ ଲୋକମାନେ ତୋର ଗୃହକୁ ଆସିଅଛନ୍ତି, ସେମାନଙ୍କୁ ବାହାର କରି ଆଣ। ଆମେ ଦେଖୁଅଛୁ, ଯେହେତୁ ଲୋଟ ସେଇ ଦେଶର ଲୋକ ନଥିଲା, ଲୋଟ ଅନ୍ୟ ଦେଶରୁ ଆସିଥିଲା, ତେଣୁକରି ତାହାକୁ ଅନେକ ପ୍ରକାର କଥା କହୁଅଛନ୍ତି। ଆଜି ଆପଣଙ୍କୁ ଆଉ ମତେ ଅନେକ କଥା କହିବେ ଲୋକମାନେ, ଏ ଖ୍ରୀଷ୍ଟିଆନ ମାନେ, ତୁମେ ବିଦେଶୀୟ, ତୁମେ ଏ ଦେଶର ନୁହଁ, ଆଜି ବଡ ବଡ କଥା କହୁଛ, ଏହି ପ୍ରକାର କଥା କହିବେ। କିନ୍ତୁ ପ୍ରଭୁଙ୍କୁ ଆପଣ ମାନେ ଆଉ ମୁଁ ଯେତେବେଳେ ପାଇଅଛୁ, ଆମେ ବିଶ୍ୱାସ କରିଅଛୁ, ତାହେଲେ ଆମମାନେ ସେଇ ପ୍ରଭୁଙ୍କର ହେଇ ବଞ୍ଚିବାକୁ ଅଛି। ଅନେକ କଥା ଶୁଣିବାକୁ ପଡିବ। ଲୋଟ ମଧ୍ୟ ସେଦିନ ଅନେକ କଥା ଶୁଣିଛି। ଆଉ ଲୋଟ କଣ କହୁଅଛି? ମୋର ଝିଅ ମାନଙ୍କୁ ନେଇଯାଆନ୍ତୁ ପଛେ, ଏଇ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି କିଛି କରନ୍ତୁ ନାହିଁ। ଏଇ କଥା ଯେତେବେଳେ ସେ କହିଅଛନ୍ତି, ସେଇ ଦେଶର ଲୋକମାନେ ଆହୁରି ସେମାନେ ତାଡ଼ନା କରୁଅଛନ୍ତି, ଆହୁରି ସେମାନେ ଘରକୁ ପଶିବା ନିମନ୍ତେ ଚେଷ୍ଟା କରୁଅଛନ୍ତି ଆଉ ସେଇ ଲୋକମାନଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଅଛନ୍ତି। ଆଉ ସେ ଯେତେବେଳେ ଏଇ ପ୍ରକାର ଘଟଣା ଘଟିଅଛି, ଲୋଟ କଣ କରୁଅଛନ୍ତି? ଆଉ ଲୋଟ ଘର ଭିତରକୁ ଯାଉଅଛନ୍ତି ଆଉ ସେଇ ସ୍ୱର୍ଗଦୂତ 2 ଜଣ ଲୋଟଙ୍କୁ ଟାଣିକିରି ଆଣିଲେ ଘରକୁ ଭିତରକୁ ଆଉ କବାଟ ବନ୍ଦ କରୁଅଛନ୍ତି। ଯେତେବେଳେ କବାଟ ବନ୍ଦ କରୁଅଛନ୍ତି, ବାହାର ଲୋକମାନେ ହଲ୍ଲା କରୁଅଛନ୍ତି। ଆଉ ସେମାନେ ଚାହୁଁଅଛନ୍ତି ସେ ଦି ଜଣ ବାହାରନ୍ତୁ ବୋଲି। କିନ୍ତୁ ପ୍ରଭୁଙ୍କର ସେଇ ଦୁଇ ସ୍ୱର୍ଗଦୂତ ଲୋଟଙ୍କୁ ଭିତରକୁ ଟାଣି ଆଣିଲେ। ଅର୍ଥାତ୍ ଆପଣଙ୍କୁ ଆଉ ମୁଁ ଏହା ଶିଖିବାକୁ ଦେଉଅଛନ୍ତି ପରମେଶ୍ୱର ଯେ ଆମମାନଙ୍କ ପ୍ରତି ଯେତେବେଳେ ଲୋକମାନେ ବିରୋଧର କଥା କୁହନ୍ତି, ଆମମାନଙ୍କୁ ଉପଦ୍ରବ କରନ୍ତି, ଆମମାନଙ୍କର ବିଭିନ୍ନ ଆମମାନଙ୍କୁ ବିଭିନ୍ନ ପ୍ରକାର କଥା କୁହନ୍ତି, ସେମାନଙ୍କ ସହିତ ଆମମାନଙ୍କୁ ଲଢାଇ କରିବାକୁ ନୁହେଁ, ସେମାନଙ୍କ ଠାରୁ ଆମମାନଙ୍କୁ ପୃଥକ ହେବାର ଆବଶ୍ୟକତା ରହିଅଛି। ତେଣୁକରି ଲୋଟଙ୍କୁ ସେମାନଙ୍କ ସହିତ ତୁମେ ଆଉ ଝଗଡା କର ନାହିଁ ବୋଲିକିରି ସେ ପ୍ରଭୁଙ୍କର ସେଇ ଦୁଇ ସ୍ୱର୍ଗଦୂତ କଣ କରୁଛନ୍ତି? ଲୋଟଙ୍କୁ ଭିତରକୁ ଟାଣି ନେଉଛନ୍ତି। ଆଉ ଭିତରକୁ ଟାଣି ନେଲେ ଆଉ କବାଟ ବନ୍ଦ କଲେ। କବାଟ ବନ୍ଦ କଲେ ଯେ ସମସ୍ୟା ଶେଷ ହେଇଗଲା ତାହା ନୁହେଁ। କବାଟ ବନ୍ଦ କଲା ପରେ ମଧ୍ୟ ସେ ସମସ୍ୟାଟା ଚାଲିଅଛି। ଆଉ ସେମାନେ କବାଟ ଭାଙ୍ଗିବାକୁ ଯାଉଅଛନ୍ତି। ସେଇ ଦେଶର ଦୁଷ୍କର୍ମକାରୀ ମାନେ, ସେ ଦେଶର ଖରାପ ଲୋକମାନେ ସେ କବାଟ ଭାଙ୍ଗିବାକୁ ଯାଉଅଛନ୍ତି। 9 ପଦରେ କୁହାଯାଏ, ସେମାନେ ସେତେବେଳେ ସେମାନେ କହିଲେ, ଘୁଞ୍ଚି ଯା। ପୁଣି କହିଲେ, ଏ ଲୋକଟା ଆମ୍ଭମାନଙ୍କ ମଧ୍ୟରେ ପ୍ରବାସ କରିବାକୁ ଆସି ଆମ୍ଭମାନଙ୍କର ବିଚାରକର୍ତ୍ତା ହେବାକୁ ଚାହେଁ। ଏବେ ସେମାନଙ୍କ ଠାରୁ ତୋ ପ୍ରତି ଆହୁରି କୁବ୍ୟବହାର କରିବା। ସେମାନେ ନିଜେ କହୁଛନ୍ତି, ଆମେ ଆହୁରି କୁବ୍ୟବହାର କରିବା ବୋଲି କହୁଛନ୍ତି। ଅର୍ଥାତ୍ କି ପ୍ରକାର ଲୋକ ସେମାନେ ଥିଲେ। ଆମେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏପରି ଏକ ଜଗତରେ ଅଛୁ ଯେ ଏଇ ଜଗତର ଲୋକମାନେ ଆମମାନଙ୍କୁ ସବୁବେଳେ କୁବ୍ୟବହାର କରିବାକୁ ଚାହାନ୍ତି, ଆମମାନଙ୍କ ପ୍ରତି ଅନିଷ୍ଟ କରିବାକୁ ଚାହାନ୍ତି। କିନ୍ତୁ ଆମମାନଙ୍କୁ ସେମାନଙ୍କ ଠାରୁ ପୃଥକ ରହିବାର ଆବଶ୍ୟକତା ରହିଅଛି। ଆମମାନଙ୍କ ସହିତ ଆମମାନେ ସେମାନଙ୍କ ସହିତ ଯୁକ୍ତି ତର୍କ କରିବାର ଆବଶ୍ୟକତା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏହା ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଜଗତ ନଷ୍ଟ ହେବାକୁ ଯାଉଅଛି, ଏଇ ଜଗତର ଲୋକମାନେ ନଷ୍ଟ ହେବାକୁ ଯାଉଅଛନ୍ତି। ଆଉ ଏଇ ଜଗତର ଲୋକମାନେ ଯେତେବେଳେ ଆପଣ ପ୍ରଭୁରେ ବଢୁଥିବେ, ଏଇ ପ୍ରକାର ହିଁ ନିନ୍ଦାର କଥା କହିବେ, ଏଇ ପ୍ରକାର ତାଡ଼ନାର କଥା ହିଁ କହୁଥିବେ। କିନ୍ତୁ ଆମମାନଙ୍କୁ ଧୈର୍ଯ୍ୟ ଧରି ଆଗକୁ ବଢିବାର ଆବଶ୍ୟକତା ରହିଅଛି। ହାଲେଲୁୟା। ତାପରେ କଣ ଘଟଣା ଘଟିଅଛି? ମାତ୍ର ସେହି ଦୁଇ ଜଣ ହସ୍ତ ବଢାଇ ଲୋଟଙ୍କୁ ଗୃହ ମଧ୍ୟରେ ଆପଣଙ୍କ ନିକଟକୁ ଟାଣି ନେଇ ଦ୍ୱାର ବନ୍ଦ କଲେ। ଆଉ ସେ ସ୍ୱର୍ଗଦୂତ ମାନେ ଦୁଇ ଜଣ ସେ ଲୋଟଙ୍କୁ ଭିତରକୁ ନେଇଗଲେ ଆଉ କବାଟ ବନ୍ଦ କଲେ। ଆଉ ଯେତେବେଳେ ସେ କବାଟ ବନ୍ଦ କରି ଅଛନ୍ତି, ଏଇ ଲୋକମାନେ ତାପରେ ସେ କବାଟକୁ ଭାଙ୍ଗିବା ନିମନ୍ତେ ଦୌଡୁଅଛନ୍ତି। ଆଉ ଠିକ ସେଇ ସମୟରେ ସେହି ପ୍ରଭୁଙ୍କର ଦୁଇ ସ୍ୱର୍ଗଦୂତ କଣ କରୁଅଛନ୍ତି ନା, ଯେତେ ଲୋକ ବାହାରେ ଥିଲେ ସେ ସମସ୍ତଙ୍କୁ ଅନ୍ଧ କରି ଦେଉଅଛନ୍ତି। ଆଉ ଯେତେବେଳେ ଅନ୍ଧ କରି ଦେଉଛନ୍ତି, ସେମାନେ ସେ କବାଟ କୋଉଠାରେ ଅଛି, ସେଇ ଗେଟ୍ କୋଉଠାରେ ଅଛି, ସେମାନେ ଖୋଜୁ ଖୋଜୁ ପରିଶ୍ରାନ୍ତ ହେଇଗଲେ। ଆଉ ସେମାନେ ଖୋଜି ପାଇଲେ ନାହିଁ, ଆଉ ସେମାନେ ସେଇ କବାଟକୁ ପାଇଲେ ନାହିଁ। ଆପଣମାନଙ୍କ ଗୃହକୁ ପଶିବା ନିମନ୍ତେ ସେମାନେ ସ୍ଥାନ ପାଇଲେ ନାହିଁ। ପରମେଶ୍ୱରଙ୍କର ଆଶୀର୍ବାଦକୁ ଆମେ ଦେଖୁଅଛୁ। ଏହି ଲୋଟ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛି ଆଉ ପ୍ରଭୁଙ୍କର ଲୋକମାନଙ୍କୁ ଗ୍ରହଣ କରୁଅଛି, ଆଉ ସେ ପ୍ରଭୁଙ୍କର ଆଶୀର୍ବାଦର ଲୋକମାନଙ୍କ ସକାଶେ ଲୋଟ ଏଦିନ ଆମେ ଦେଖୁଅଛୁ ଏକ ସମସ୍ୟାର ସମ୍ମୁଖୀନ ଯେତେବେଳେ ହଉଛି, ସେ ସମସ୍ୟାରୁ ମଧ୍ୟ ପରମେଶ୍ୱରଙ୍କର ଲୋକ, ସେ ସ୍ୱର୍ଗଦୂତ ଲୋଟଙ୍କୁ ଉଦ୍ଧାର କରୁଅଛନ୍ତି। ତାପରେ ଲୋଟଙ୍କୁ ସେମାନେ ସମ୍ବାଦ ଦେଉଅଛନ୍ତି ଯେ ଏଇ ଦେଶରେ ତୁମର ଆଉ କେଉଁ ଲୋକମାନେ ଅଛନ୍ତି, କିଏ କିଏ ଅଛନ୍ତି କି ତୁମର ଲୋକମାନେ, ସେମାନଙ୍କୁ ଶୀଘ୍ର ଡାକନ୍ତୁ, ଯେହେତୁ ଆମେ ଏଇ ଦେଶରୁ ବର୍ତ୍ତମାନ ବାହାରକୁ ଯିବାକୁ ହେବ। ଏଇ ଦେଶଙ୍କ ପ୍ରତି ମହାକ୍ରନ୍ଦନ ଉଠିଅଛି, ଏଇ ଦେଶକୁ ପରମେଶ୍ୱର ବିନଷ୍ଟ କରିବାକୁ ଯାଉଅଛନ୍ତି। ତେଣୁକରି ଆପଣଙ୍କର ଯୋଉ ଲୋକମାନେ ଅଛନ୍ତି ତାହେଲେ ସେମାନଙ୍କୁ ଡାକନ୍ତୁ ବୋଲି କରି କହିଲେ ଲୋଟ। ଆଉ ଯେତେବେଳେ ସେ କଥା କୁହାଯାଇଛି, ଲୋଟ ଆପଣା ଝିଅମାନଙ୍କୁ ଯେଉଁମାନଙ୍କୁ ବାହା ଦେବାକୁ ଥିଲା, ସେ ତାଙ୍କର ଜ୍ୱାଇଁ ମାନଙ୍କ ନିକଟକୁ ଯାଇକରି ଲୋଟ କଣ କହୁଅଛି, 14 ପଦରେ କଣ କହୁଛନ୍ତି? ତହୁ ଲୋଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜ୍ୱାଇଁ ମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବେ। ମାତ୍ର ଜ୍ୱାଇଁ ମାନେ ତାହାଙ୍କୁ ପରିହାସକ ପରି ମଣିଲେ। ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ନେଇ ଲୋଟ ଯାଇ କହୁଅଛନ୍ତି ଯେ ପରମେଶ୍ୱର କହିଅଛନ୍ତି ଏଇ ସଦୋମ ଗମୋରାକୁ ନଷ୍ଟ କରିବାକୁ ଯାଉଅଛନ୍ତି, ଏ ଦେଶ ପାପରେ ପରିପୂର୍ଣ୍ଣ, ଏ ଦେଶରେ ଲୋକମାନେ ଅତ୍ୟାଚାରୀ, ବ୍ୟଭିଚାରୀ, ପାପରେ ପରିପୂର୍ଣ୍ଣ, ଏ ଦେଶକୁ ପରମେଶ୍ୱର ନଷ୍ଟ କରିବାକୁ ଯାଉଅଛନ୍ତି, ଏ ଦେଶରେ ଯେପରି ଆମେ ବିନଷ୍ଟ ନ ହେଉ, ତେଣୁକରି ଜ୍ୱାଇଁମାନଙ୍କୁ ସେ କହୁଅଛନ୍ତି ଯେ ଆମେ ଏ ଦେଶରୁ ବାହାରି ଯିବା, ଚାଲ ଆମର ପଛେ ପଛେ ଚାଲ ବା ଆମର ସାଙ୍ଗରେ ଚାଲ ବୋଲି ଯେତେବେଳେ ସେ କହୁଅଛନ୍ତି, ତାଙ୍କର ଜ୍ୱାଇଁମାନେ କଣ କରୁଛନ୍ତି? ପରିହାସ ପରି ମଣୁଅଛନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଜାଣି ନାହାନ୍ତି, ଯେଉଁମାନେ ଈଶ୍ୱରଙ୍କର ପରିଚୟ ପାଇନାହାନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ଯେତେବେଳେ ସେମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚିଥାଏ, ସେମାନଙ୍କୁ ତାହା ପରିହାସ ପରି ଲାଗେ, ତାହା ଥଟା ପରି ଲାଗେ, ତାହା ବ୍ୟର୍ଥ ପରି ଲାଗେ। ତେଣୁକରି ଜଗତର ଲୋକମାନେ ଈଶ୍ୱରଙ୍କର କଥାକୁ ବିଶ୍ୱାସ କରିପାରନ୍ତି ନାହିଁ। ଅନେକ ସମୟରେ ଲୋକମାନେ କଣ କହନ୍ତି? ଯେ କ୍ରୁଶରେ ମରିଗଲା, ସେ ଅନ୍ୟକୁ କିପରି ରକ୍ଷା କରିବ? ସେଇ ଲୋକକୁ ବିଶ୍ୱାସ କରନ୍ତି ଖ୍ରୀଷ୍ଟିଆନ ମାନେ ବୋଲି କହନ୍ତି। ସେ କିପରି ରକ୍ଷା କରିବାର ବ୍ୟକ୍ତି, ଏହା ଜାଣିପାରିବେନି, ଯେହେତୁ ସେମାନେ ଯୀଶୁଙ୍କୁ ଜାଣନ୍ତିନି, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ଆଉ ଈଶ୍ୱରଙ୍କୁ ଜାଣିବାର ଆବଶ୍ୟକତା ରହିଅଛି। ଈଶ୍ୱରଙ୍କୁ ଜାଣିଲେ ଆମେ ବୁଝିପାରିବା ଯେ ଯୀଶୁ କାହିଁକି କ୍ରୁଶରେ ସେଦିନ ମଲେ। ଆଉ ସେ ଯୀଶୁ ଉଦ୍ଧାର କରିବା ନିମନ୍ତେ ଏଠାରେ କହୁଅଛନ୍ତି, ଲୋଟର ସ୍ତ୍ରୀକୁ ସ୍ମରଣ କର। ଆଉ ଲୋଟର ପରିବାରରେ ଏପରି ଘଟଣା ଘଟୁଅଛି। ଲୋଟ ଯେତେବେଳେ ତାଙ୍କର ଜ୍ୱାଇଁମାନଙ୍କୁ କହୁଅଛି ଯେ ଏଇ ଦେଶ ବିନଷ୍ଟ ହେବାକୁ ଯାଉଅଛି, ଆମମାନଙ୍କ ସହିତ ଚାଲ, ସେମାନେ ଥଟ୍ଟା ପରିହାସ କରୁଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଯାହା ହୃଦୟରେ ନାହିଁ, ଈଶ୍ୱରଙ୍କ ପ୍ରତି ଯାହା ହୃଦୟରେ ପ୍ରେମ ନାହିଁ, ଈଶ୍ୱରଙ୍କ ସେ ସତ୍ୟତା ଯେଉଁମାନେ ପାଇପାରି ନାହାନ୍ତି, ଶୁଣି ପାରି ନାହାନ୍ତି, ସେମାନେ ଈଶ୍ୱରଙ୍କର କଥା ଯେତେବେଳେ ଶୁଣିବେ, ସେମାନଙ୍କୁ ଥଟ୍ଟା ଲାଗେ, ପରିହାସ ପରି ଲାଗେ, ମଜାକ ପରି ଲାଗେ ସେମାନଙ୍କୁ। ଆଉ ଏଇ ତାଙ୍କର ଜ୍ୱାଇଁ ମାନେ ମଧ୍ୟ ମଜାକ କଲେ। ଏଡେ ବଡ ଦେଶ, ସମ୍ପତ୍ତିରେ ପରିପୂର୍ଣ୍ଣ, ଆଉ ଏଡେ ବଡ ଦେଶ କଣ ନଷ୍ଟ ହେଇଯିବ? ଏହା ଅସମ୍ଭବ। ଈଶ୍ୱର ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟନ୍ତି। ଯାହା ସେ କୁହନ୍ତି, ତାହା ପାଳନ କରିବାରେ ସେ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ଆଉ ସେ କହିଲେ, ଏ ଦେଶକୁ ଆମେ ବିନଷ୍ଟ କରିବାକୁ ଯାଉଅଛୁ, ଅର୍ଥାତ୍ ସେ ବିନଷ୍ଟ କରିବେ, ଯେହେତୁ ସେ ଆପଣା ବାକ୍ୟକୁ ସେ ସଫଳ କରାଇବାର ପରମେଶ୍ୱର ଅଟନ୍ତି। ସେ ଦେଶ ପାପରେ ପରିପୂର୍ଣ୍ଣ ଥିଲା, ସେ ନଷ୍ଟ ହେବାକୁ ଥିଲା। ସେ ଦେଶରେ ପରମେଶ୍ୱର ଯେତେ ଲୋକକୁ ରଖିଥିଲେ, ସେ ଲୋକମାନଙ୍କ ଜୀବନରେ ପରମେଶ୍ୱରଙ୍କ ପ୍ରତି ଭୟର ଆବଶ୍ୟକତା ରହିଥିଲା, ଈଶ୍ୱରଙ୍କୁ ଚିହ୍ନିବାର ଆବଶ୍ୟକତା ରହିଥିଲା, ଯାହାଦ୍ୱାରା ସେମାନେ ବଞ୍ଚି ପାରିଥାନ୍ତେ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁମାନେ ଈଶ୍ୱରକୁ ଚିହ୍ନି ପାରନ୍ତି ନାହିଁ, ଈଶ୍ୱରଙ୍କୁ ଜାଣି ପାରନ୍ତି ନାହିଁ, ଈଶ୍ୱରଙ୍କର ସତ୍ୟତା ଜ୍ଞାତ ହେଇପାରନ୍ତି ନାହିଁ, ସେମାନେ ବିନଷ୍ଟ ହେବେ। ସେ ବିନଷ୍ଟ ହେବା ଲୋକମାନଙ୍କ ଠାରୁ ପୃଥକ କରୁଅଛନ୍ତି ଲୋକଙ୍କୁ ପରମେଶ୍ୱର। ନାଇଁ, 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 ତୁମେ ସେ ବିନଷ୍ଟର ସ୍ଥାନରେ ଆଉ ରହିବାର ଆବଶ୍ୟକତା ନାହିଁ, ଯେହେତୁ ତୁମେ ମତେ ଜାଣିଅଛ, ମତେ ବିଶ୍ୱାସ କରିଅଛ। ଆଉ ପରମେଶ୍ୱର ଚାହାନ୍ତି ଏଇ ଜଗତରୁ ଆମମାନଙ୍କୁ ପୃଥକ କରିବା ନିମନ୍ତେ। ଏଇ ଜଗତ ନଷ୍ଟ ହେବାକୁ ଯାଉଅଛି, ତେଣୁକରି ବାହାରି ଆସ। ଏଇ ଜଗତ ନଷ୍ଟ ହେବାକୁ ଯାଉଅଛି, ବାହାରି ଆସ। ଆଉ ଯେଉଁମାନେ ଏ ଜଗତରୁ ବାହାରିବାକୁ ଇଚ୍ଛା କରିବେ, ହଁ, ମୋର ପ୍ରଭୁଙ୍କ ସହିତ ମୁଁ ରହିବାକୁ ଚାହେଁ ବୋଲି ଇଚ୍ଛା କରିବେ, ସେମାନେ ତାଙ୍କର ବାକ୍ୟକୁ ଶୁଣି ଆଗକୁ ଦୌଡ଼ିବେ। ଆଜି ମତେ ବହୁତ ଆନନ୍ଦ ଲାଗୁଛି ଯେ ଏଇ ସକାଳ ସମୟରୁ 4 ବଜେରୁ ଉଠିକିରି ଲୋକମାନେ ପ୍ରଭୁଙ୍କର ମୁଖ ଦର୍ଶନ କରିବା ନିମନ୍ତେ, ପ୍ରଭୁଙ୍କର ଉପସ୍ଥିତିରେ ବସିବା ନିମନ୍ତେ ଏଇ ଯୋଉ ଆହ୍ୱାନ ପାଇ ଅଛନ୍ତି, ଆଉ ସେହି ଆହ୍ୱାନ ସକାଶେ ଆଜି ଲୋକ ଏକତ୍ରିତ ହେଇ ଆରାଧନା କରୁଅଛନ୍ତି। ମୁଁ ବହୁତ ଆନନ୍ଦିତ ଅଟେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ସେ ପ୍ରଭୁଙ୍କୁ ପ୍ରେମ କରିଥିବା ସକାଶେ ଏଇ ସମୟକୁ ଦେଉଅଛନ୍ତି। ଏଇ ସମୟରେ ନିଦ ଭଲ ଆସିଥାଏ। ଆପଣମାନେ ଜାଣିଥିବେ, ଏଇ ସକାଳ ସମୟରେ ନିଦ ଭଲ ଆସିଥାଏ, ଆହୁରି ଟିକେ ଶୋଇବା ପାଇଁ ଇଚ୍ଛା ହୁଏ। ଆଉ ଏଇ ସମୟରେ ଲୋକମାନେ ଶୋଇଥାନ୍ତି, ଆରାମରେ ଶୋଇଥାନ୍ତି। କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତିରେ ବସିବା ନିମନ୍ତେ ଆପଣମାନେ ଯେତେବେଳେ ମନୋଯୋଗୀ ଅଛନ୍ତି, ଆପଣଙ୍କର ଯିଏ ଆପଣମାନଙ୍କୁ ଲିଡ୍ କରୁଅଛନ୍ତି, ସେ ପ୍ରଭୁଙ୍କର ଦାସକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ପ୍ରଭୁଙ୍କର ଆରାଧନା କରିବା ପାଇଁ ଏ ସୁନ୍ଦର ସମୟଟି ପାଇଅଛନ୍ତି। ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆଉ ସେ ମନ୍ଦ କାଳରେ ପରମେଶ୍ୱରଙ୍କର ଦାସ ଏ ଠିକ ସମୟକୁ ବାଛି ଅଛନ୍ତି। ତେଣୁକରି ମୁଁ ତାଙ୍କୁ ଆହୁରି ଧନ୍ୟବାଦ ଦିଏ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେ ଦେଖୁଅଛୁ, ଲୋଟର ଜ୍ୱାଇଁମାନଙ୍କୁ ଯେତେବେଳେ ଖବର କୁହାଯାଉଅଛି, ସେମାନେ ମଜାକ ଭାବୁଅଛନ୍ତି, ସେମାନେ ତୁଚ୍ଛ କରୁଅଛନ୍ତି। ଆଉ ସେମାନେ ତାଙ୍କର କଥାକୁ ମାନିଲେ ନାହିଁ, ଆଉ ସେମାନେ ଯିବା ପାଇଁ ଇଚ୍ଛା କଲେ ନାହିଁ। ସେ ଯେତେବେଳେ ସେମାନେ ଇଚ୍ଛା କଲେ ନାହିଁ, ପୁଣି ଥରେ ସେମାନେ ଫେରୁଅଛନ୍ତି। ପୁଣି ଥରେ ସେମାନେ ଫେରୁଅଛନ୍ତି, ସେ ଲୋଟ ଫେରୁଅଛନ୍ତି ଗୃହକୁ। ଆଉ ନିଜର ଝିଅମାନଙ୍କୁ, ନିଜ ସ୍ତ୍ରୀକୁ ସେ କହୁଛନ୍ତି, ତାହେଲେ ଆମମାନଙ୍କୁ ଏଠାରୁ ଯିବାକୁ ପଡିବ। 15 ପଦରେ ଲେଖାଯାଏ, ଆର ଆର ଦିନ ପ୍ରଭାତ ହୁଅନ୍ତେ। ତା ଅର୍ଥ ସେମାନେ ରାତ୍ରିରେ ଆରାମରେ ସେଦିନ ଶୋଇଲେ। ଆଉ ଆର ଦିନ ପ୍ରଭାତ ହୁଅନ୍ତେ, ଦୂତମାନେ ଲୋଟଙ୍କୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏଇ ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି, ସେମାନଙ୍କୁ ଘେନି ଯାଅ, ନହେଲେ ନଗର ଦଣ୍ଡରେ ବିନଷ୍ଟ ହେବ। ସେଥିରେ, ସରି, ସେଠାରେ ପରମେଶ୍ୱର କହୁଅଛନ୍ତି, ପ୍ରଭୁଙ୍କର ଲୋକମାନେ କହୁଅଛନ୍ତି, ପ୍ରଭାତ ହୁଅନ୍ତେ ସେମାନଙ୍କୁ ଚଞ୍ଚଳ କରି ଉଠାଉଅଛନ୍ତି, ଚାଲ ଶୀଘ୍ର, ଏଇ ଦେଶରୁ ଆମେ ବାହାରକୁ ଯିବାକୁ ଅଛି। ଆଉ ଏ ଦେଶକୁ ନଷ୍ଟ କରିବାକୁ ଯେହେତୁ ପରମେଶ୍ୱର ଯାଉଅଛନ୍ତି, ତେଣୁକରି ଏ ଦେଶରୁ ଆମମାନଙ୍କୁ ବାହାରିବାର ଆବଶ୍ୟକତା ରହିଅଛି, ଏହା ସେ ଜଣାଉଛନ୍ତି। ଆର ଦିନ ପ୍ରଭାତ ହୁଅନ୍ତେ ବୋଲି ଗୋଟେ ପଦଟି ଏଠାରେ ଲେଖାଯାଏ। ଆର ଦିନ ପ୍ରଭାତ ହୁଅନ୍ତେ, ଅର୍ଥାତ୍ ରାତିରେ ଯୋଉ ଗଣ୍ଡଗୋଳ ହେଇଥିଲା, ଯେଉଁ ଦେଶର ଲୋକମାନେ ଦୁଷ୍କର୍ମକାରୀ ଥିଲେ, ପାପରେ ପରିପୂର୍ଣ୍ଣ ଥିଲେ, ବ୍ୟଭିଚାରୀ ଥିଲେ, ସେଇ ଦେଶର ଲୋକମାନେ ଆସି ଗଣ୍ଡଗୋଳ କରୁଥିଲେ। ଆଉ ଗଣ୍ଡଗୋଳ କରିବାର ଲୋକମାନଙ୍କର କଥା ଏଠାରେ ଆଉ ନାହିଁ। ସେମାନେ ରାତି ସାରା ଆରାମରେ ଶୋଇଅଛନ୍ତି ଆଉ ସକାଳ ହେଇଛି। ହାଲେଲୁୟା। ସେମାନେ ରାତି ସାରା ଆରାମରେ ଶୋଇଅଛନ୍ତି। ପରମେଶ୍ୱରଙ୍କର ଲୋକମାନଙ୍କର ଉପସ୍ଥିତି ଯେତେବେଳେ ଗୃହରେ ହେଇଥାଏ, ଆନନ୍ଦର ନିଦ ଆସିଥାଏ, ଆନନ୍ଦର ବିଷୟ ଆସିଥାଏ। ଆଉ ପ୍ରଭୁଙ୍କର ଲୋକ ଯେତେବେଳେ ସେଇ ଲୋଟଙ୍କର ଗୃହରେ ଯାଇଅଛନ୍ତି, ସମସ୍ୟା ତ ବହୁତ ଥିଲା। ଲୋକମାନେ କବାଟ ଭାଙ୍ଗିବାକୁ ଯାଉଥିଲେ, ଲୋକମାନେ ବିଚାର କରିବା ନିମନ୍ତେ ଇଚ୍ଛୁକ ଥିଲେ, ଲୋକମାନେ ମାରିବାକୁ ଇଚ୍ଛୁକ ଥିଲେ। କିନ୍ତୁ ପ୍ରଭୁଙ୍କର ଗୃହ, ପ୍ରଭୁଙ୍କର ଲୋକମାନେ ଯେତେବେଳେ ସେଇ ଗୃହରେ ପ୍ରବେଶ କଲେ, ସେ ଗୃହରେ ଶାନ୍ତି ଆସୁଅଛି, ସେ ଗୃହରେ ଉତ୍ତମ ନିଦ ଆସୁଅଛି। ସେମାନେ ଆରାମରେ ଶୋଇଲେ। ଏପରି ଶୋଇଲେ ଯେ ସ୍ୱର୍ଗଦୂତ ମାନେ ତାହାଙ୍କୁ ଉଠଉଛନ୍ତି, ଉଠ, ଚଞ୍ଚଳ ହୁଅ, ଚାଲ, ଆମମାନଙ୍କୁ ଏ ଦେଶରେ ଯିବାକୁ ଅଛି, ଯେହେତୁ ଏ ଦେଶ ବିନଷ୍ଟ ହେବାକୁ ଯାଉଅଛି। ହାଲେଲୁୟା। ପ୍ରଭୁ ସେ ପରମେଶ୍ୱର ଆମମାନଙ୍କୁ କିଛି କହିବାକୁ ଚାହୁଁଅଛନ୍ତି, ଶିକ୍ଷା ଦେବାକୁ ଚାହୁଁଅଛନ୍ତି। ଯେତେବେଳେ ସେ ଉଠାଉଅଛନ୍ତି, ସେମାନେ ଉଠିଲେ ଆଉ ଉଠିଛନ୍ତି। ଆଉ 16 ପଦରେ ଗୋଟେ ଲେଖା ପଦ ଲେଖାଯାଏ ଯେ ତଥାପି ସେ ବିଳମ୍ବ କଲା ବୋଲି ଲେଖାଯାଏ। ଯେତେବେଳେ ବିଳମ୍ବ କରୁଅଛନ୍ତି, ବିଳମ୍ବ କିପରି ହେଇଥିବ ଟିକେ ଚିନ୍ତା କରିବା। ସେ ଦେଶକୁ ବିନଷ୍ଟ କରିବାକୁ ଯାଉଅଛନ୍ତି, ଆଉ ସେ ଦେଶ ବିନଷ୍ଟ ଯେତେବେଳେ ହେବ, ଗୋଟେ ଭୟ ଆସିବାର କଥା। ଆଉ ଦେଶରୁ କେତେ ଜଲଦି ମୁଁ ବାହାରକୁ ଯିବି ଭଲ ହବ ବୋଲି ଚିନ୍ତା କରନ୍ତି ଲୋକମାନେ। ଯଦି ଆପଣ ମାନଙ୍କୁ କୁହାଯିବ ଆପଣ ମାନଙ୍କର ଗାଁକୁ ନଷ୍ଟ କରିବାକୁ ଯାଉଅଛନ୍ତି ପରମେଶ୍ୱର, ତାହେଲେ ଆପଣ ଆଉ ମୁଁ ଚିନ୍ତା କରିବୁ ଯେ ଏ ଗାଁରୁ କେତେବେଳେ ମୁଁ ଜଲଦି ବାହାରି ଯିବି। ଏହା ଆପଣ ଆଉ ମୁଁ ଚିନ୍ତା କରିବା, ସତ କି ନାହିଁ? କିନ୍ତୁ ଏଠାରେ ବିଳମ୍ବ ହେଉଛି ବୋଲି ଲେଖାଯାଏ 16 ପଦରେ। ତଥାପି ସେ ବିଳମ୍ବ କଲା, ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହାର ଭାର୍ଯ୍ୟା ଓ ଦୁଇ କନ୍ୟାଙ୍କ ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ। ଦେଖନ୍ତୁ, ତଥାପି ବିଳମ୍ବ ହେଉଛି। ମୁଁ ବିଳମ୍ବ ବିଷୟରେ ଆପଣ ମାନଙ୍କୁ କିଛି କହିବାକୁ ଚାହେଁ। ବିଳମ୍ବ କିପରି ହେଇଥିବ? ବିଳମ୍ବ ଏହିପରି ହେଇଥାଏ ମୋର ପ୍ରିୟ ମାନେ, ଆମମାନେ ଯେତେବେଳେ କୁଆଡେ ବାହାରିବାକୁ ଯେତେବେଳେ ଚାହିଥାଉ, ଆମମାନେ ସମସ୍ତେ କଣ କରିଥାଉ? ଟିକେ ଫ୍ରେଶ ହେଇଯାଇଥାନ୍ତି, ଟିକେ କ୍ରିମ ପାଉଡର ଟିକେ ଲଗେଇଥାନ୍ତି, ଭଲ କପଡା ଗୋଟେ ପିନ୍ଧିଥାନ୍ତି, ଯେତେ ମୋର ସୁନା ଚାନ୍ଦି ଯାହା ରଖିଅଛି ତାହା ଟିକେ ବାହାର କରି ବ୍ୟାଗ ରେ ପୁରେଇଥାନ୍ତି। ମୋର ସମ୍ପତ୍ତି ସେଠାରେ ରଖାଯାଇଛି, ତାହାକୁ ମୁଁ ଟିକେ କଲେକ୍ଟ କରିକି ତାକୁ ନେଇକିରି, ଯେହେତୁ ମୁଁ ଏ ଦେଶରୁ ବାହାରକୁ ଯାଉଅଛି, ଏ ଦେଶ ବିନଷ୍ଟ ହେବାକୁ ଯାଉଅଛି, ତାହେଲେ ଏ ଦେଶରେ ଯାହା ମୋର ସମ୍ପତ୍ତି ଅଛି ସେ ସମ୍ପତ୍ତିକୁ ଧରିବାର ଅଛି। ଟିକେ ଫ୍ରେଶ ହେଇଯାଏ, ଭଲ କପଡା ଗୋଟେ ପିନ୍ଧିକିରି ବାହାରେ ହେଲେ, ତାହେଲେ କହିକିରି ଆମେ କଣ କରିଥାଉ ନା ଅନେକ ସମୟରେ ପ୍ରିପାରେସନ କରିଥାଉ, ପ୍ରସ୍ତୁତ ହେଇଥାଉ। ଆଉ ନିହାତି ଏପରି ପ୍ରସ୍ତୁତର ବିଷୟ ଥିବ। ଲୋଟର ସ୍ତ୍ରୀ, ଯେଉଁ ସ୍ତ୍ରୀ କି ଜଗତକୁ ପ୍ରେମ କରୁଥିଲା, ସଂସାରକୁ ପ୍ରେମ କରୁଥିଲା, ନିହାତି ସେ ସ୍ତ୍ରୀ ତ ଗୋଟେ କାମ କରିଥିବ। ସେ ସୁନା ଚାନ୍ଦି ଟିକେ ଅଛି, ହଉ ମୁଁ ତାହାକୁ ଟିକେ ଧରିଦିଏ, ହରବର କାହିଁ ହଉଛ, ଏପରି ନିଶ୍ଚୟ କହିଥିବ। ଆମର ଏତେ ଏତେ ସୁନ୍ଦର ସୁନ୍ଦର କପଡା ଲତା ଅଛି, ଏଇଟାକୁ ଆମକୁ ଧରବାର ଆବଶ୍ୟକତା ରହିଛି, ମୁଁ ତାହା ଟିକେ ଧରିଦିଏ, ହରବର କାହିଁ ହଉଛ, ଏଇ ପ୍ରକାର ନିଶ୍ଚୟ ହେଇଥିବ। ଏତେ ସମ୍ପତ୍ତି ଅଛି, ଛାଡିକିରି ଚାଲିଯିବା କି, ଟିକେ ହେଲେ ଧରିକିରି ନେବା, ଏଇ ପ୍ରକାର ନିଶ୍ଚୟ ହେଇଥିବ। ତେଣୁକରି ତ ବିଳମ୍ବ ହେଉଅଛି। ଆଉ ଯେତେବେଳେ ବିଳମ୍ବ ହେଉଅଛି, ଲେଖାଯାଏ ସେ ପରମେଶ୍ୱରଙ୍କର ଦୁଇ ସ୍ୱର୍ଗଦୂତ, ସେ ପରମେଶ୍ୱରଙ୍କ ଦୁଇ ଜଣ ଦାସ କଣ କରୁଛନ୍ତି? ସେମାନଙ୍କୁ କଣ କରୁଛନ୍ତି ନା ସେମାନଙ୍କୁ ହସ୍ତ ଧରି, ସେମାନଙ୍କୁ ହାତକୁ ଧରି ନଗରର ବାହାରକୁ ସେମାନେ ଟାଣି ନେଉଛନ୍ତି। ଅର୍ଥାତ୍ ବିଳମ୍ବ ସକାଶେ ସେମାନଙ୍କର ଜୀବନ ନଷ୍ଟ ହେବାକୁ ଯାଉଥିଲା। ଆଜି ଅନେକ ସମୟରେ ବିଳମ୍ବ କରିଥାଉ ଆମେ ପରମେଶ୍ୱରଙ୍କର ଆରାଧନା କରିବା ନିମନ୍ତେ। ଅନେକ ସମୟରେ ଆମେ ବିଳମ୍ବ କରିଥାଉ ତାଙ୍କର ଉପାସନା କରିବା ନିମନ୍ତେ। ଆମେ ଅନେକ ସମୟରେ ବିଳମ୍ବ କରିଥାଉ ତାଙ୍କର କାର୍ଯ୍ୟ କରିବା ନିମନ୍ତେ। ଆଉ ବିଳମ୍ବ ଦ୍ଵାରା ଆମେ ଜୀବନରେ ନଷ୍ଟତା ବିଷୟକୁ ଦେଖୁଅଛୁ, ଏକ କ୍ଷତିର ବିଷୟକୁ ଆମେ ଦେଖୁଅଛୁ। ଲୋଟ ଯେତେବେଳେ, ଲୋଟର ପରିବାର ଯେତେବେଳେ ବିଳମ୍ବ କରୁଅଛନ୍ତି, ଲେଟ୍ କରୁଅଛନ୍ତି, ସେହି ପ୍ରଭୁଙ୍କର ସ୍ୱର୍ଗଦୂତ କଣ କରୁଛନ୍ତି? ହସ୍ତକୁ ଧରି ସେମାନଙ୍କୁ ବାହାରକୁ ଟାଣି ନେଉଅଛନ୍ତି। ଅର୍ଥାତ୍ ପରମେଶ୍ୱର ମଧ୍ୟ ଚାହାନ୍ତି ନାହିଁ ଯେ ଆପଣଙ୍କର ଆଉ ମୋର ଜୀବନ ନଷ୍ଟ ହେଇଯାଉ। ଏଇ ମିଛମୟ ସଂସାରରେ, ଏଇ ପାପର ସଂସାରରେ ଆମମାନଙ୍କର ଜୀବନ ନଷ୍ଟ ହେଇ ନ ଯାଉ। ତେଣୁକରି ପରମେଶ୍ୱର ହସ୍ତକୁ ଧରି, ତାଙ୍କର ସେ ସ୍ୱର୍ଗଦୂତ ମାନେ ହସ୍ତକୁ ଧରି ଟାଣି ନେଉଅଛନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ସ୍ୱର୍ଗଦୂତ ଜଣେ ଲୋକର ହାତକୁ ଧରୁଅଛି, କି ଆନନ୍ଦର ବିଷୟ। ସ୍ୱର୍ଗର ଦୂତ ହସ୍ତକୁ ଧରୁଅଛି, ସେ ଲୋଟର ହସ୍ତକୁ, ତାଙ୍କର ପରିବାର ଲୋକମାନଙ୍କର ହସ୍ତକୁ ଧରୁଅଛନ୍ତି। ପରମେଶ୍ୱର ଏତେ ପ୍ରେମ କରୁଅଛନ୍ତି ଯେ ବାଧ୍ୟ ହେଇକରି ତାଙ୍କୁ ଧରିବାକୁ ମଧ୍ୟ ପଡୁଅଛି। ଆପଣଙ୍କର କ୍ଷତି ହେଉ ଏହା ପରମେଶ୍ୱର ଚାହାନ୍ତି ନାହିଁ। ଆପଣ ଏ ଜଗତରେ ମିଶି ଯାଆନ୍ତୁ, ଏଇ ଜଗତର ଲୋକମାନଙ୍କ ସହିତ ନଷ୍ଟ ହେଇଯାଆନ୍ତୁ, ଏହା ପରମେଶ୍ୱର ଚାହାନ୍ତି ନାହିଁ। ତେଣୁକରି ହସ୍ତ ଧରି କଢେଇ ଆଣୁଅଛନ୍ତି। ହାଲେଲୁୟା। ଆମମାନଙ୍କର ପ୍ରଭୁ ମହାନ, ସେ ହସ୍ତ ଧରି ବାହାର କରୁଅଛନ୍ତି ଲୋଟର ପରିବାରକୁ। ଆଉ ଯେତେବେଳେ ସେମାନେ ବାହାରକୁ ଆସୁଅଛନ୍ତି, କଣ ଘଟୁଅଛି? ଲୋଟର ସ୍ତ୍ରୀ ପଛକୁ ଅନାଉଅଛି। ମୁଁ ଯୋଉ କଥା ଆଗରୁ କହୁଥିଲି, ପ୍ରିପାରେସନ କରୁଥିଲେ, ସୁନା ଚାନ୍ଦି ଟିକେ ଧରିକିରି ପଲେଇ ଯିବା, ଆମର ସମ୍ପତ୍ତି ଟିକେ ଧରିକିରି ପଲେଇ ଯିବା, ଏତେ ଶାଢୀ ଫଟା ମୋର ଅଛି, ମୁଁ ତା ଟିକେ ଧରିକରି ଆସି ହେଲେ, ଏ ପ୍ରକାର ନିଶ୍ଚୟ କହିଥିବ ଲୋଟର ସ୍ତ୍ରୀ। ଆଉ ଯେତେବେଳେ ବିଳମ୍ବ ହେଉଛି, ପ୍ରଭୁଙ୍କର ସେଇ ଦୁଇ ସ୍ୱର୍ଗଦୂତ ତାଙ୍କୁ ହସ୍ତ ଧରି ଯେତେବେଳେ ବାହାରକୁ ଆଣୁଅଛନ୍ତି, ହେଇପାରେ ସେମାନେ ଅନେକ ବିଷୟ ଆଣିବାକୁ ଥିଲା, ଆଣିପାରିଲେ ନାହିଁ। ତେଣୁକରି ଲୋଟର ସ୍ତ୍ରୀ କଣ କରୁଛି ନା, ସେ ଆଶୀର୍ବାଦର ବିଷୟକୁ, ସେ ତାର ଧନ ସମ୍ପତ୍ତିକୁ, ସେ ମୋହମାୟାର ବିଷୟକୁ ସେ ଅନାଉଅଛି, ପଛକୁ ଦେଖାଉଛି। ମୋର ସମ୍ପତ୍ତିକୁ ଛାଡିଦେଲି, ମୋର ସୁନା ଚାନ୍ଦିକୁ, ମୋର ଉତ୍ତମ ଶାଢୀକୁ ଛାଡିଦେଲି, ମୋର ଅନେକ ଗୋରୁ ମେଣ୍ଢାକୁ ଛାଡିଦେଲି ବୋଲି ସେ ପଛକୁ ଅନାଉଛି। ଆଉ ଯେତେବେଳେ ସେ ପଛକୁ ଅନାଉଛି, ସେ କିଛି ଦେଖି ପାରିଲା ନାହିଁ। ସେ ଲବଣ ସ୍ତମ୍ଭ ହେଇଯାଉଅଛି। କଣ ଘଟିଲା ତାହା ମଧ୍ୟ ସେ ଜାଣିପାରିଲା ନାହିଁ। ସେ ଲବଣ ସ୍ତମ୍ଭ ହେଇ ରହିଗଲା, ନା ଆଗକୁ ନା ପଛକୁ। ସେ ଆଗ ରହିପାରିଲା ନା ପଛ ରହିପାରିଲା, କିଛି ହେଇପାରିଲା ନାହିଁ। ସେ ଲବଣ ସ୍ତମ୍ଭ ହେଇଗଲା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଜଗତ ପ୍ରତି ଯେତେବେଳେ ଆମମାନଙ୍କର ପ୍ରେମ ରହିବ, ଆମେ ଅନେକ ଆଶୀର୍ବାଦରୁ ବଞ୍ଚିତ ହେଇଯିବା। ପ୍ରଭୁଙ୍କର ମଙ୍ଗଳ ବିଷୟରୁ ଆମେ ବଞ୍ଚିତ ହେଇଯିବା। ଏଇ ଜଗତ ପ୍ରତି ତାଙ୍କର ପ୍ରେମ ଥିଲା। ଏଇ ଲୋଟର ସ୍ତ୍ରୀ ସେ ସଂସାର ବିଷୟକୁ ପ୍ରେମ କରୁଥିବା ସକାଶେ ତ ତେଣୁକରି ସେ ପଛକୁ ଅନେଇଲା। ନହେଲେ ଈଶ୍ୱରଙ୍କର ବାକ୍ୟ ଯେଉଁମାନେ ଶୁଣନ୍ତି, ସେମାନେ ପଛକୁ ଅନାନ୍ତି ନାହିଁ। ଆଜି ଲୋକମାନଙ୍କୁ ଦେଖନ୍ତୁ, ଏଇ ଓଡିଶାରେ ଯେତେବେଳେ ଗୋଟେ ପରିବାର ଆସିଥିଲେ ବିଦେଶରୁ, ଆମେ ସେ ଗ୍ରାମଷ୍ଟାଣ୍ଡ ବିଷୟରେ ଆମେ ଜାଣୁଅଛୁ। ତାଙ୍କର ପରିବାରକୁ ଗୋଟେ ଗାଡିରେ ପରିବାରକୁ ଜଳେଇ ଦିଆଗଲା, ତାଙ୍କର ଦୁଇ ପୁଅକୁ ଆଉ ସେଇ ଗ୍ରାମଷ୍ଟାଣ୍ଡକୁ ଜଳେଇ ଦିଆଗଲା। ସେମାନେ ପଛକୁ ଅନେଇଲେ ନାହିଁ। ପରମେଶ୍ୱରଙ୍କର ସେବା କରିବା ନିମନ୍ତେ ମୃତ୍ୟୁର ସମ୍ମୁଖୀନ ହେଲେ, ମରିଗଲେ। ତାଙ୍କ ସ୍ତ୍ରୀକୁ ଯେତେବେଳେ କୁହାଗଲା ସେମାନଙ୍କୁ କି ଦଣ୍ଡ ଦେବା, କଣ କରିବା, ତାଙ୍କର ସ୍ତ୍ରୀ କହୁଛନ୍ତି ସେମାନଙ୍କୁ କ୍ଷମା କର। ସେ ପଛକୁ ଅନେଇଲେ ନାହିଁ। ନାଇଁ, ମତେ ଲୋକମାନଙ୍କ ପରି ଜୀବନ କାଟିବାକୁ ନୁହେଁ, ଲୋକମାନଙ୍କ ପରି ମୁଁ ବଞ୍ଚିବାକୁ ନୁହେଁ। ମୋର ପରମେଶ୍ୱର ମତେ ଯେତେବେଳେ ବାଛି ଅଛନ୍ତି, ମତେ ଏଇ ଜଗତ ଠାରୁ ମଧ୍ୟ ପ୍ରଚୁର ଆଶୀର୍ବାଦ ଦେବାକୁ ଚାହାନ୍ତି, ଆଉ ସେ ସ୍ୱର୍ଗରେ ମତେ ତାହା ଦେବେ। ମତେ ଏଇଟାରେ ନ ମିଳିଲା ନ ମିଲୁ, ମତେ ସ୍ୱର୍ଗରେ ମିଳିବ ବୋଲି ସେ କଣ କରୁଛନ୍ତି ନା କ୍ଷମା କରୁଛନ୍ତି। ହାଲେଲୁୟା। ଆମେ ସେଇପରି ଏକ ପରମେଶ୍ୱରକୁ ପାଇଅଛୁ। ଆଉ ଲୋଟର ସ୍ତ୍ରୀ ସେଇ ପ୍ରେମକୁ ଜାଣିଲା ନାହିଁ। ସେ ଲୋଟର ସ୍ତ୍ରୀ ସେଇ ସଂସାର ବିଷୟକୁ ପ୍ରେମ କଲା, ତେଣୁକରି ସେ ପଛକୁ ଅନାଉଅଛି। ଆଉ ପଛକୁ ଅନାଉଥିବା ସକାଶେ ତାର ଜୀବନ ନଷ୍ଟ ହେଉଛି। ଆଉ ପ୍ରଭୁଙ୍କର ଲୋକମାନେ ସତର୍କ ବାଣୀ ଦେଉଅଛନ୍ତି ଯେ ପଛକୁ ଅନାଅ ନାହିଁ। 18 ପଦରେ ଗୋଟେ ବିଷୟଟେ ଲେଖାଯାଇଛି। ତହିଁରେ ଲୋଟ ଉତ୍ତର କଲା, ହେ ମୋହର ପ୍ରଭୁ, ଏପରି ନ ହେଉ। ଏବେ ଏହି ଦାସ ପ୍ରତି ଅନୁଗ୍ରହ ଓ ମହାଦୟା କରି ପ୍ରାଣ ରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନପାରେ, କିଏ ଜାଣେ ବିପଦ ଘଟିଲେ ମରିଯିବି। ଏଠାରେ ଦେଖନ୍ତୁ, ପ୍ରଭୁଙ୍କର ଦାସ ଲୋଟ କଣ କହୁଛନ୍ତି? ହେ ପ୍ରଭୁ, ମୋ ପ୍ରତି ଅନୁଗ୍ରହ କର, ମୁଁ ପର୍ବତକୁ ପଳାଇ ଯାଇ ନପାରେ। ସେ କହୁଅଛି ମୁଁ ଯାଇ ନପାରେ, ଅର୍ଥାତ ବୁଢା ହେଇଗଲାନ ସେ ଲୋକ, ତାର ବୟସ ହେଇଗଲାନ, ସେ ଉପରକୁ ଆଉ ଯାଇ ନପାରେ, ପର୍ବତକୁ ଚଢି ପାରି ନ ଚଢି ନପାରେ, ସେ ସେତେ ଦୂର ପର୍ଯ୍ୟନ୍ତ ଯାଇ ନପାରେ। ତେଣୁକରି ସେ ରିକ୍ୱେଷ୍ଟ କରୁଅଛି, ଅନୁରୋଧ କରୁଅଛି, ମୁଁ ପର୍ବତକୁ ପଳାଇ ଯାଇ ନପାରେ, କିଏ ଜାଣେ ବିପଦ ଘଟିଲେ ମରିଯିବି, ମୁଁ ମରିଯିବି ବୋଲି ସେ ଭୟ କରୁଅଛି। ମୃତ୍ୟୁକୁ ଭୟ ଅଛି ତାର। ଲୋଟର ମଧ୍ୟ ମୃତ୍ୟୁକୁ ଭୟ ରହିଅଛି। ପ୍ରତ୍ୟେକ ଆପଣ ଜୀବନକୁ ପ୍ରେମ କରନ୍ତି, ପ୍ରତ୍ୟେକ ମୃତ୍ୟୁକୁ ଭୟ କରନ୍ତି। କିନ୍ତୁ ଏଇ ମୃତ୍ୟୁ ଯେତେବେଳେ ଜଗତରେ ଥାଉ, ମୃତ୍ୟୁ ଦିନେ ନା ଦିନେ ତ ଆସିବ। କିନ୍ତୁ ଏଇ ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କର ଯୀଶୁ ଜଗତକୁ ଆସିଲେ। ହାଲେଲୁୟା। ଆଉ ସେଇ ମୃତ୍ୟୁ ପ୍ରବିଶକୁ କହୁଅଛି, ସେ 20 ପଦରେ ଲେଖାଯାଇଛି ଯେ ଦେଖନ୍ତୁ, ପଲାଇ ଯିବାକୁ ସେହି ନଗର ନିକଟବର୍ତ୍ତୀ, ସେ ପାଖରେ ଗୋଟେ ନଗର ଅଛି, ସେଇ ନଗରକୁ ସେଇ ନଗର ନିକଟବର୍ତ୍ତୀ, ତାହା କ୍ଷୁଦ୍ର, ସେଇ ସ୍ଥାନକୁ ପଲାଇବାକୁ ଆଜ୍ଞା କରନ୍ତୁ, ତହିଁରେ ମୋହର ପ୍ରାଣ ବଞ୍ଚିବ। ତାପରେ ସେ ଅନୁରୋଧ କରୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି। ଗୋଟେ କ୍ଷୁଦ୍ର ନଗର ସେ ପାଖରେ ଗୋଟେ ଅଛି, ଗୋଟେ ଛୋଟ ସହର ଗୋଟେ ଅଛି, ଛୋଟ ଗାଁଟେ ସେଠାରେ ରହିଅଛି। ଆଉ ଲୋଟ କହୁଛନ୍ତି, ହେ ପ୍ରଭୁ, ମୁଁ ଦୂରକୁ ଆଉ ଯାଇ ନପାରେ, ଗଲେ ମରିଯିବି ବିପଦ ଘଟିଲେ। ଆଉ ଆପଣ ଅନୁଗ୍ରହ କରନ୍ତୁ, ସେ ପାଖରେ ଗୋଟେ ନଗର ଅଛି, ଗୋଟେ ଗାଁଟେ ରହିଅଛି, ସେଇ ସ୍ଥାନକୁ ମତେ ପଠାନ୍ତୁ ଆଉ ମତେ ଆଜ୍ଞା କରନ୍ତୁ, ସେ ତାକୁ ଯଦି ମୁଁ ଯିବି, ତାହେଲେ ମୋର ପ୍ରାଣ ବଞ୍ଚିବ ବୋଲି ସେ କହୁଅଛି। ଅର୍ଥାତ୍ ପରମେଶ୍ୱର ଯେତେବେଳେ ସେଇ ଦେଶକୁ ବିନଷ୍ଟ କରିବାକୁ ଯାଉଅଛନ୍ତି, ପ୍ରତ୍ୟେକ ସେ ସ୍ଥାନର ପ୍ରତ୍ୟେକ ଗାଁକୁ, ସହରକୁ, ଅଞ୍ଚଳକୁ ନଷ୍ଟ କରିବାକୁ ଯାଉଅଛନ୍ତି, କିନ୍ତୁ ଏହିପରି ଏକ ନଗର ଗୋଟେ ସେ ପାଖରେ ରହିଅଛି, ଏହିପରି ଏକ ଗାଁଟେ ରହିଅଛି, ଯେଉଁ ଗାଁକୁ ସେ ଯିବାକୁ ଚାହୁଁଅଛନ୍ତି। ଆଉ ସେ ଗାଁକୁ ଯେତେବେଳେ ଲୋଟ ଯିବା ପାଇଁ ଇଚ୍ଛା କଲେ, ସେ ଗାଁକୁ ସେ ତାପରେ ସେ ଯାଉଅଛନ୍ତି। ତାପରେ 21 ପଦରେ ଗୋଟେ ବିଷୟ ଲେଖାଯାଏ, ତହୁଁ ସେ କହିଲେ, ଭଲ, ଆମ୍ଭେ ଏ ବିଷୟରେ ତୁମ ପ୍ରତି ଅନୁଗ୍ରହ କରି ସେହି ଯେଉଁ ନଗର କଥା ତୁମେ କହିଲ, ତାହା ଉତ୍ପାଟନ କରିବା ନାହିଁ। ଏଠାରେ ଗୋଟେ ବିଷୟ ଆପଣ ମାନେ ଧ୍ୟାନ ଦେବେ। ସେଇ ନଗରକୁ ମଧ୍ୟ ପରମେଶ୍ୱର ବିନଷ୍ଟ କରିବାକୁ ଚାହୁଁଥିଲେ। ସେଇ ନଗରକୁ ମଧ୍ୟ ପରମେଶ୍ୱର ନଷ୍ଟ କରିବାକୁ ଚାହୁଁଥିଲେ। କିନ୍ତୁ ପରମେଶ୍ୱରଙ୍କର ଲୋକ କହୁଛନ୍ତି, ଠିକ ଅଛି, ତୁମେ ଯଦି ତାହା ଚାହଁ, ତାହେଲେ ଆମେ ସେଇ ସ୍ଥାନକୁ ତୁମକୁ ଦେଉଅଛୁ, ସେଇ ସ୍ଥାନକୁ ଯାଅ, ଆମେ ସେଇ ଦେଶକୁ ଆମେ ନଷ୍ଟ କରିବା ନାହିଁ। ଅର୍ଥାତ୍ ପରମେଶ୍ୱର ଯେଉଁ ଦେଶକୁ ନଷ୍ଟ କରିବାକୁ ଚାହାନ୍ତି, ସେଇଠାରେ ଯେତେବେଳେ ପବିତ୍ର ଲୋକ ରୁହନ୍ତି, ଧାର୍ମିକ ଲୋକ ରୁହନ୍ତି, ଆପଣ ମାନଙ୍କର ପ୍ରଭୁ ଭୟ ବିଷୟକ ପ୍ରଭୁ ଭୟକାରୀ ଲୋକ ରୁହନ୍ତି, ତାହେଲେ ସେଇ ଦେଶକୁ ପରମେଶ୍ୱର ନଷ୍ଟ କରନ୍ତି ନାହିଁ। ତା ପୂର୍ବରୁ ଆମେ ଦେଖୁଅଛୁ ଯେ ସେଇ ପରମେଶ୍ୱରଙ୍କର ଲୋକମାନେ କହୁଛନ୍ତି, ଏ ଦେଶ ପ୍ରତି ମହାକ୍ରନ୍ଦନ ଉଠିଅଛି, ଏଇ ଦେଶ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି, ଆଉ ଏଇ ଦେଶ ବିନଷ୍ଟ ହେବାକୁ ଯାଉଅଛି, ଯେହେତୁ ଏଇ ଦେଶର ଲୋକମାନେ ପାପରେ ପରିପୂର୍ଣ୍ଣ। ଆଉ ସେ ଦେଶକୁ ନଷ୍ଟ ଯେତେବେଳେ କରିବାକୁ ଅଛି, ସେଇ ଦେଶର ବାହାର କରି ଆଣୁଅଛନ୍ତି ଲୋଟଙ୍କୁ, ତାଙ୍କ ପରିବାରକୁ। ଆଉ ସେଇ ଦେଶ ସେ ପର୍ଯ୍ୟନ୍ତ ବିନଷ୍ଟ ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ଲୋଟ ସେଇ ସ୍ଥାନରେ ରହିଥିଲେ। ହାଲେଲୁୟା। ଯେତେବେଳେ ପ୍ରଭୁଙ୍କର ପ୍ରିୟ ଲୋକମାନେ ଯୋଉ ସ୍ଥାନରେ ରୁହନ୍ତି, ସେଇ ସ୍ଥାନରେ ହେଇପାରେ ଅନେକ ପାପର ଲୋକମାନେ ଥିବେ, ଅଧର୍ମୀ ଥିବେ, ବ୍ୟଭିଚାରୀ ଥିବେ, ସେ ଦେଶକୁ ପରମେଶ୍ୱର ବିନଷ୍ଟ କରିବାକୁ ମଧ୍ୟ ଚାହୁଁଥିବେ। କିନ୍ତୁ ଆପଣମାନଙ୍କ ପରି ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କ ସକାଶେ ସେ ଦେଶ, ସେ ଗାଁ, ସେ ସହର ଅଞ୍ଚଳ ବିନଷ୍ଟ କରନ୍ତି ନାହିଁ ପ୍ରଭୁ। ଆମେ ଦେଖୁଅଛୁ, ସେଇ ଲୋଟଙ୍କ ସକାଶେ, ସେ ଏକ ଉତ୍ତମ ଧାର୍ମିକ, ଉତ୍ତମ ପ୍ରଭୁ ଭୟ ଲୋକ ସକାଶେ ସେ ଦେଶକୁ ନଷ୍ଟ କରୁନାହାନ୍ତି। ଆଉ କହିଲେ, ଠିକ ଅଛି, ଆମେ ସେଇ ଦେଶ ଉତ୍ପାଟନ କରିବା ନାହିଁ, ତୁମେ ଶୀଘ୍ର ସେ ସ୍ଥାନକୁ ପଳାଅ, ଯେହେତୁ ତୁମେ ସେଠାରେ ଉପସ୍ଥିତ ନ ହେଲେ ଆମେ କିଛି କରିପାରୁନାହୁଁ। ଅର୍ଥାତ୍ ତୁମେ ନେଇ ବାହାରିବା ପର୍ଯ୍ୟନ୍ତ ଆମେ ସେ ଦେଶକୁ ବିନଷ୍ଟ କରିବା ନାହିଁ କହୁଅଛନ୍ତି। ସେ ଦେଶରେ ଯେତେବେଳେ ପ୍ରଭୁଙ୍କର ଜଣେ ଧାର୍ମିକ ଲୋକ ରହୁଅଛି, ତାହେଲେ ସେ ଦେଶକୁ ପରମେଶ୍ୱର ନଷ୍ଟ କରୁନାହାନ୍ତି। ଅର୍ଥାତ୍ ଧାର୍ମିକ ଲୋକ ସକାଶେ ଅନେକ ଲୋକ ବଞ୍ଚି ଅଛନ୍ତି। ଆପଣ ମାନେ ଏଠାରେ ଦେଖୁଅଛନ୍ତି, ସେଦିନ ସେଇ ଧାର୍ମିକ ଲୋକ ସକାଶେ ଲୋଟର ପରିବାର ବଞ୍ଚିବାକୁ ଯାଉଥିଲା। କିନ୍ତୁ ସେଇ ବଞ୍ଚିବାର ସୁସମ୍ବାଦକୁ ସେଇ ଲୋଟର ସ୍ତ୍ରୀ ତୁଚ୍ଛ କଲା ଆଉ ସେ ପଛକୁ ଅନାଇଲା, ସେ ସଂସାରକୁ ପ୍ରେମ କଲା, ସେ ଘୃଣାର ସ୍ଥାନକୁ ସେ ଦେଖିଲା, ଯୋଉଠାରେ ଦୁର୍ଗନ୍ଧ ଅଛି, ଯୋଉଠାରେ ଗନ୍ଧକ ଆଉ ପ୍ରଜ୍ୱଳିତ ଅଗ୍ନି ଦ୍ଵାରା ସେଠାରେ ଜଳିବାକୁ ଯାଉଅଛି, ବିନଷ୍ଟ ହେବାକୁ ଯାଉଅଛି। ପାପର ସ୍ଥାନକୁ, ସେ ଦୁର୍ଗନ୍ଧର ସ୍ଥାନକୁ ଲୋଟର ସ୍ତ୍ରୀ ଅନେଇଲା। ଆପଣ ମାନଙ୍କୁ ମୁଁ କହିବାକୁ ଚାହେଁ, ଉତ୍ସାହିତ କରିବାକୁ ଚାହେଁ, ଆପଣ ଆମେ ସେ ଦୁର୍ଗନ୍ଧ ସ୍ଥାନକୁ ନ ଦେଖୁ, ଆମେ ସେ ପାପର ସ୍ଥାନକୁ ନ ଦେଖୁ, ସେ ଅଧର୍ମର ସ୍ଥାନକୁ ଆଉ ନ ଦେଖୁ। ପ୍ରଭୁ ଆମମାନଙ୍କୁ କହିଅଛନ୍ତି, ଆଗକୁ ବଢ, ପଛକୁ ଅନାଅ ନାହିଁ। ତାହେଲେ ପଛକୁ ଅନାଇବାର ଆବଶ୍ୟକତା ନାହିଁ। ଆଗକୁ ଯେତେବେଳେ ଆମେ ବଢିବା, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ଯୋଉ ସ୍ଥାନରେ ଯିବା, ସେଇ ନଗର ବଞ୍ଚିଯିବ, ସେଇ ସ୍ଥାନର ଲୋକମାନେ ବଞ୍ଚିଯିବେ। ଦେଖନ୍ତୁ, ଅନେକ ସମୟରେ ଲୋକ କଣ କୁହନ୍ତି, ଲୋଟ ତ ଈଶ୍ୱରଙ୍କର ଲୋକ ଥିଲା, ତା ସ୍ତ୍ରୀ ମଧ୍ୟ ବଞ୍ଚିଯିବାର କଥା। ଅନେକ କୁହନ୍ତି, ମୁଁ ଆପଣମାନଙ୍କୁ ଏଠାରେ ଗୋଟେ ସତ୍ୟ ଘଟଣା କହିବାକୁ ଚାହେଁ। ଅନେକ କୁହନ୍ତି, ସେଇ ପାଷ୍ଟର ସୁନ୍ଦର ପ୍ରଚାର କରନ୍ତି, ସେ ପ୍ରଭୁଙ୍କର ଲୋକ ଉତ୍ତମ ପ୍ରଚାର କରନ୍ତି, ସେ ପ୍ରଭୁଙ୍କର ଲୋକ ଉତ୍ତମ ବ୍ୟବହାର ଦିଅନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଟିକେ ଠିକ ନାହାନ୍ତି। ଏହି ପ୍ରକାର ଲୋକ କଥା ମାନେ କୁହନ୍ତି। ଆଉ ଏହା ବାସ୍ତବିକ କଥା, ଏହିପରି ଘଟଣା ଘଟିଥାଏ। ପାଷ୍ଟର ମାନେ ସେଥିପାଇଁ ଦୋଷୀ ନୁହନ୍ତି। ପାଷ୍ଟର ମାନେ ଶିକ୍ଷା ଦିଅନ୍ତି, ଚେତନା ପରାମର୍ଶ ଦିଅନ୍ତି, ପ୍ରଭୁଙ୍କର ଲୋକମାନେ ଲୋକମାନଙ୍କୁ ସୁଶିକ୍ଷିତ କରାନ୍ତି, ଉତ୍ତମ କଥା କହନ୍ତି। କିନ୍ତୁ ଯିଏ ଧରି ନ ପାରୁଛି, କଣ କରିବା? ସେ ସଂସାରକୁ ପ୍ରେମ କରୁଛି, ସେଥିରେ ଆମେ କଣ କରିବା? ପ୍ରଭୁ ଆମମାନଙ୍କୁ ଫ୍ରିଡମ ଦେଇଅଛନ୍ତି, ସ୍ୱାଧୀନତା ଦେଇଅଛନ୍ତି। ଆମେ କଣ ମନୋନୀତ କରୁଛୁ, ସେଟା ଆମର ଉପରେ ରହିଲା। ଲୋଟ ଧାର୍ମିକ ଥିଲେ, ତେଣୁକରି ତାଙ୍କ ପରିବାର ବଞ୍ଚିବା ନିମନ୍ତେ ସୁଯୋଗ ପାଇଲେ। କିନ୍ତୁ ସେଇ ବଞ୍ଚିବାର ଉପାୟକୁ, ସେ ବଞ୍ଚିବାର ରାସ୍ତାକୁ ଲୋଟ ସେଦିନ, ଲୋଟର ସ୍ତ୍ରୀ ସେଦିନ ପସନ୍ଦ କଲା ନାହିଁ। ସେ ସଂସାରକୁ ପ୍ରେମ କଲା, ସେ ଈଶ୍ୱରଙ୍କୁ ପ୍ରେମ କଲା ନାହିଁ, ସେ ସଂସାରକୁ ପ୍ରେମ କଲା। ତେଣୁକରି ସେ ପଛକୁ ଅନେଇଲା ଆଉ ବିନଷ୍ଟ ହେଲା। ସେଥିରେ ଲୋଟର ଆଉ କୌଣସି ଦୋଷ ନାହିଁ। ଠିକ ସେହିପରି ଘଟଣା ଘଟିଥାଏ। ଆମେ ଦେଖୁଅଛୁ ଲୋଟ ଆଶୀର୍ବାଦର ପାତ୍ର ହେଇ ସେ ବାହାରୁ ଅଛି, ନହେଲେ ସେ ଦେଶରେ ସେ ବିନଷ୍ଟ ହେଇଯାଇଥାନ୍ତା। କିନ୍ତୁ ପରମେଶ୍ୱର ତାହାକୁ ବାହାର କରୁଅଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରେମ କରନ୍ତି, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟନ୍ତି, ସେମାନେ ବିନଷ୍ଟ ହୁଅନ୍ତୁ ଏହା ପରମେଶ୍ୱର ଚାହାନ୍ତି ନାହିଁ। ହାଲେଲୁୟା। ଏହା ପରମେଶ୍ୱର ଚାହାନ୍ତି ନାହିଁ। ଆପଣ ମାନେ ମୁଁ ବିନଷ୍ଟ ହେଇଯାଉ ଏହା ପରମେଶ୍ୱର ଚାହାନ୍ତି ନାହିଁ। କିନ୍ତୁ କିଛି ତ କରିବାକୁ ଅଛି ଆମମାନଙ୍କୁ, ପଛକୁ ଅନେଇବାକୁ ନୁହେଁ। ଲୋଟର ସ୍ତ୍ରୀ ପଛକୁ ଅନେଇଲା, ବିନଷ୍ଟ ହେଲା। ଆମେ ଅନେକ ଦିନ ଧରି ପ୍ରାର୍ଥନା କରି ଆସୁଅଛୁ, ଅନେକ ଦିନ ଧରି ଫାଷ୍ଟିଂ କରୁଅଛୁ, ଅନେକ ଦିନ ଧରି ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ସଣ୍ଡେ ଚର୍ଚ୍ଚରେ ଉପାସନାରେ ଆଗେ ଆଗେ ଯାଇ ଆମେ ପ୍ରଥମ ଧାଡିରେ ବସୁଅଛୁ, ସବୁବେଳେ ତତ୍ପର ହେଉଅଛୁ। କିନ୍ତୁ ଜଗତକୁ ଯଦି ତାହେଲେ ପ୍ରେମ କରି ଆମମାନଙ୍କର ଜୀବନକୁ ଯଦି ଆମେ ବିନଷ୍ଟ କରିବା, ତାହେଲେ ଏତେ ଦିନର ଉପାସନା, ଏତେ ଦିନର ପ୍ରଭୁ ଭୟ ସବୁ ବ୍ୟର୍ଥ ହେଇଯିବ। ଆଶୀର୍ବାଦରେ ବଞ୍ଚୁଥିବୁ ଆଉ ସେଇ ଆଶୀର୍ବାଦରୁ ଆମେ ବଞ୍ଚିତ ହେଇଯିବା। ତେଣୁକରି ତ ଲୋଟର ସ୍ତ୍ରୀ ବିଷୟରେ ପ୍ରଭୁ ଯୀଶୁ କହୁଛନ୍ତି, ଲୋଟର ସ୍ତ୍ରୀକୁ ସ୍ମରଣ କର। ଲୋଟର ସ୍ତ୍ରୀ ପଛକୁ ଅନାଇଲା, ସଂସାରକୁ ଅନାଇଲା, ଆଉ ନିଜ ଜୀବନରେ ସେ ଆଶୀର୍ବାଦରୁ ସେ ବଞ୍ଚିତ ହେଇଗଲା। ତାପରେ ଲେଖାଯାଏ ଲୋଟ ଆଉ ତାଙ୍କର ଦୁଇ ଝିଅ ସେଇ ନଗରରୁ ବାହାରକୁ ଯେତେବେଳେ ବାହାରୁ ଅଛନ୍ତି, ଯେତେବେଳେ ବାହାରକୁ ବାହାରି ଆସିଲେ ସେଇ ଦେଶରୁ ବା ସେଇ ନଗରରୁ, ନଗରରୁ ଯେତେବେଳେ ବାହାରିଲେ ସେଇ ସମୟରେ ଗନ୍ଧକ ଅଗ୍ନି, ପ୍ରଜ୍ୱଳିତ ଅଗ୍ନି, ଆଉ ସେ ଗନ୍ଧକ ସେହି ଦେଶରେ ବୃଷ୍ଟି ହେଲା ଆଉ ସେ ଦେଶ ବିନଷ୍ଟ ହେଲା। କହିବାର ଅର୍ଥ ପରମେଶ୍ୱରଙ୍କର ଲୋକ ଯେତେବେଳେ ସେଠାରେ ଥିଲେ, ସେଠାରେ ପରମେଶ୍ୱର କିଛି କରିପାରୁନଥିଲେ। ପରମେଶ୍ୱରଙ୍କ ଲୋକ ଯେଉଁଠାରେ ରୁହନ୍ତି, ପରମେଶ୍ୱରଙ୍କର ଲୋକ ଯେଉଁ ଗୃହରେ ରୁହନ୍ତି, ପରମେଶ୍ୱରଙ୍କର ଲୋକ ଯେଉଁ ସହରରେ ରୁହନ୍ତି, ପରମେଶ୍ୱରଙ୍କର ଲୋକ ଯେଉଁ ଗ୍ରାମରେ ରୁହନ୍ତି, ସେ ଗ୍ରାମ ଆଶୀର୍ବାଦରେ ବଞ୍ଚିଥାଏ, ନଷ୍ଟ ହେବାରୁ ବଞ୍ଚିଥାଏ। ତାର ପୂର୍ବରୁ ସେ ଦେଶ ବିନଷ୍ଟ ହେଇନଥିଲା। ଆଉ ଯେତେବେଳେ ଲୋଟ ସେଠାରୁ ବାହାରିଲେ, ତାପରେ ସେ ଦେଶ ନଷ୍ଟ ହେଉଅଛି। ଅର୍ଥାତ୍ ପରମେଶ୍ୱରଙ୍କର ଲୋକମାନଙ୍କର ମୂଲ୍ୟ କେତେ ନଥିବ ଯେ ପରମେଶ୍ୱର ଆପଣା ଲୋକ ସକାଶେ ଦେଶକୁ ବିନଷ୍ଟ କରୁନାହାନ୍ତି ସେ ସମୟରେ। ଆଉ ଯେତେବେଳେ ଲୋଟ ସେଠାରୁ ବାହାରିଲା, ସେ ତାପରେ ସେ ଦେଶକୁ ନଷ୍ଟ କରୁଅଛନ୍ତି। ଆପଣଙ୍କ ପରିବାରରେ ଯେତେବେଳେ ଆପଣ ଜଣେ ଧାର୍ମିକ ଲୋକ ଅଛନ୍ତି, ଆପଣ ଜଣେ ଯଦି ପ୍ରଭୁ ଭୟ ବିଷୟ, ପ୍ରଭୁଙ୍କୁ ଭୟ କରୁଥିବା ଲୋକ ଅଛନ୍ତି, ତାହେଲେ ଆପଣଙ୍କ ସକାଶେ ସେ ପରିବାର ଆଜି ବଞ୍ଚି ଅଛି। ଏହା ଆପଣ ମାନେ ଅନୁଭବ କରିପାରୁଥିବେ। ପରିବାରରେ ଆହୁରି ଅନେକ ପ୍ରକାର ଲୋକ ଥିବେ, ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ ଘୃଣାର ପାତ୍ର ବି ଥାଇପାରନ୍ତି, କିନ୍ତୁ ଆପଣଙ୍କ ଜଣେକ ସକାଶେ ସେ ପରିବାର ଆଜି ବଞ୍ଚିତ ହେଇଅଛି। କିନ୍ତୁ ଜଣେ ଲୋକର ଧାର୍ମିକ ସକାଶେ ଅନ୍ୟ କେହି ସ୍ୱର୍ଗକୁ ଯିବେ ନାହିଁ। ଆପଣଙ୍କର ଧାର୍ମିକତା ହିଁ ଆପଣମାନଙ୍କୁ ସ୍ୱର୍ଗକୁ ନେଇକି ଯିବ, ଆପଣମାନଙ୍କର ବିଶ୍ୱସ୍ତତା ହିଁ ଆପଣମାନଙ୍କୁ ସ୍ୱର୍ଗକୁ ନେଇକି ଯିବ। ସେଦିନ ଲୋଟ ଧାର୍ମିକ ଥିଲେ, ଈଶ୍ୱରଙ୍କୁ ଭୟ କରୁଥିଲେ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଥିଲେ, କିନ୍ତୁ ନିଜ ସ୍ତ୍ରୀକୁ ସେ ସ୍ୱର୍ଗକୁ ନେଇ ପାରିଲେ ନାହିଁ। ମୁଁ କହିବାକୁ ଚାହେଁ, ଆପଣ ମାନଙ୍କ ଜୀବନ ସକାଶେ ଯେତେବେଳେ ପରିବାର ବଞ୍ଚୁଅଛି, ତାହେଲେ ସପରିବାର ଯେପରି ଆମେ ସ୍ୱର୍ଗକୁ ଯିବା, ଏହା ଆମମାନଙ୍କ ନିମନ୍ତେ ଆନନ୍ଦର ବିଷୟ ହେବ। ଏହି ଶିକ୍ଷାଟି ଆମମାନଙ୍କ ନିମନ୍ତେ ଆବଶ୍ୟକତା ରହିଛି, ଯେପରି ଆମେ ପରିବାର ସମସ୍ତେ ସ୍ୱର୍ଗକୁ ଯିବା, ବିନଷ୍ଟ ଯେପରି ଆମେ ନ ହେଉ। ତେଣୁକରି ଏ ଲୋଟର ସ୍ତ୍ରୀକୁ ଆଜି ସ୍ମରଣ କରିବାର ଆବଶ୍ୟକତା ରହିଅଛି। ଏଇ ଜଗତ ଧ୍ୱଂସ ହେବାକୁ ଯାଉଅଛି, ଏ ଜଗତର ସୁନା ଚାନ୍ଦି ସବୁ ପ୍ରକାର ସମ୍ପତ୍ତି ଧ୍ୱଂସ ହେବାକୁ ଯାଉଅଛି। ଏ ଧ୍ୱଂସ ହେବା ବିଷୟକୁ, ଏ ନଷ୍ଟ ହେବାର ବିଷୟକୁ ଆମେ ପ୍ରେମ ନ କରୁ। ତେଣୁକରି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିକଟରେ ଉପସ୍ଥିତ ହେଇଛି ଯେ ଲୋଟର ସ୍ତ୍ରୀକୁ ସ୍ମରଣ କର। ଯେଉଁମାନେ ପଛକୁ ଅନାଇବେ ସେମାନେ ବିନଷ୍ଟ ହେଇଯିବେ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ ଏହା ଶିକ୍ଷା ଦିଏ, ପ୍ରଭୁଙ୍କର ଲୋକମାନଙ୍କୁ ଏହା ଶିକ୍ଷା ଦିଏ ଯେ ଆଜି ଆମେ ଯେଉଁ ପରମେଶ୍ୱରଙ୍କୁ ପାଇଅଛୁ, ଯେଉଁ ଈଶ୍ୱରଙ୍କୁ ଆମେ ପାଇଅଛୁ, ସେ ଅଦ୍ଭୁତ ଈଶ୍ୱର ଅଟନ୍ତି। ତାଙ୍କର ପ୍ରେମ ଆମମାନଙ୍କ ପାଇଁ ପ୍ରଚୁର ଅଟେ। ସେଦିନ ଲୋଟକୁ କହିପାରିଥାନ୍ତେ, ଯଦି ତୁମେ ଏଇ ଦେଶରୁ ବାହାରିବା ପାଇଁ ତତ୍ପର ହେଇପାରୁନାହଁ ଆଉ ଯଦି ଯିବା ପାଇଁ ଇଚ୍ଛା କରୁନାହଁ, ତାହେଲେ ତୁମେ ଏ ଦେଶରେ ସପରିବାର ବିନଷ୍ଟ ହେବ। ଏହା ପରମେଶ୍ୱରଙ୍କ ଲୋକ କହିପାରିଥାନ୍ତେ। କିନ୍ତୁ ସେ ରାଜି ହେଲେ ଆଉ ମୁଁ ବାହାରିବି ବୋଲି କହିଲେ। ଏଇ ପାପର ଜଗତରୁ, ଅନ୍ଧକାରର ଜଗତରୁ, ଏଇ ମୋହମାୟାର ଜଗତରୁ, ଏଇ ବ୍ୟଭିଚାର ଜଗତରୁ ପୃଥକ ହେବାକୁ ପଡିଲା। ଆଉ ଯେତେବେଳେ ସେମାନେ ପୃଥକ ହେଲେ, ସେମାନେ ବଞ୍ଚିଗଲେ। ଦୁଇ ଝିଅ ଆଉ ସେ ଲୋଟ ବଞ୍ଚିଗଲେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣଙ୍କୁ ଆଉ ମତେ ପ୍ରଭୁ ବହୁତ ପ୍ରେମ କରନ୍ତି। ସେ ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ କିଣି ଅଛନ୍ତି। ଆମମାନଙ୍କର ଜୀବନ ବିନଷ୍ଟ ନ ହେଉ। ଆମେ ପ୍ରଭୁଙ୍କ ପାଇଁ ଆହୁରି ବଢୁ, ଆଗକୁ ବଢୁ। ଆମେ ତାଙ୍କର ସାକ୍ଷୀ ହେଇ ବଞ୍ଚୁ। ଆମମାନଙ୍କୁ ସେଇ ବିନଷ୍ଟର ପଥରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସଦା ସର୍ବଦା ତତ୍ପର ହୁଅନ୍ତି। ଅନେକ ପରିବାରରେ ହଠାତ୍ ଯେତେବେଳେ ପରମେଶ୍ୱରଙ୍କର ଦାସ ମାନେ ପହଞ୍ଚି ଯାଆନ୍ତି ଆଉ ଚେତନା ଦିଅନ୍ତି, ଶିକ୍ଷା ଦିଅନ୍ତି, ପରାମର୍ଶ ଦିଅନ୍ତି, ଆମେ ଗ୍ରହଣ କରୁ ତାହା। ହଠାତ୍ ଏଇ ଲୋଟର ପରିବାରରେ ମଧ୍ୟ ସେ ସ୍ୱର୍ଗଦୂତ ମାନେ ପହଞ୍ଚିଲେ ଆଉ ସ୍ୱର୍ଗର ଦୂତଙ୍କୁ ସେ ଚିହ୍ନି ପାରିଲେ, ତେଣୁକରି ଏ ବଞ୍ଚିଲେ। ଯଦି ସ୍ୱର୍ଗର ଦୂତଙ୍କୁ ଚିହ୍ନି ପାରିନଥାନ୍ତେ ଲୋଟ, ତାହେଲେ ସେମାନେ ତାଙ୍କର କଥାକୁ ମଧ୍ୟ ବିଶ୍ୱାସ କରିନଥାନ୍ତେ। ତାଙ୍କର କଥାକୁ ଏଥିପାଇଁ ବିଶ୍ୱାସ କଲେ, ଯେହେତୁ ସେମାନେ ତାଙ୍କୁ ଚିହ୍ନିଲେ। ଆଉ ଏଥିପାଇଁ ଚିହ୍ନି ପାରିଲେ, ଯେହେତୁ ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ଆଗରୁ ଥିଲା, ଈଶ୍ୱରଙ୍କର ସହିତ ତାଙ୍କର ସେଇ ସମ୍ବନ୍ଧ ରହିଥିଲା। ଆପଣ ଆଉ ମୁଁ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ସହିତ, ଏଇ ବାଇବେଲ ସହିତ, ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ଯେତେବେଳେ ଆମେ ସଙ୍ଗତି ରଖିବା, ଆମେ ଚିହ୍ନି ପାରିବା କୋଉଟା ଦୂତ ଆଉ କୋଉଟା ଭୂତ। ଆମେ ଚିହ୍ନି ପାରିବା। ଆର ସ୍ୱର୍ଗର ଦୂତ ମାନଙ୍କୁ ସେ ଚିହ୍ନି ପାରିଲେ। ତେଣୁକରି ଆତିଥ୍ୟ କରୁଅଛନ୍ତି ଲୋଟ, ନିଜ ଗୃହକୁ ଡାକୁଅଛନ୍ତି, ଖାଇବା ପିଇବା ପାଇଁ ଦଉଅଛନ୍ତି ଆଉ ସେ ଆତିଥ୍ୟ ସତ୍କାର କରୁଅଛନ୍ତି। ଆଉ ତାଙ୍କ ଭିତରେ ସେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ପ୍ରେମକୁ ଦେଖୁଅଛୁ, ପ୍ରଭୁଙ୍କ ପ୍ରତି ପ୍ରେମ ଦେଖୁଅଛୁ। ଆଉ ତେଣୁ ସକାଶେ ସେମାନେ ବଞ୍ଚିଗଲେ। କିନ୍ତୁ ଲୋଟର ସ୍ତ୍ରୀ ବଞ୍ଚିଲା ନାହିଁ, ସେ ପଛକୁ ଅନାଇଲା। ମୁଁ ଆପଣମାନଙ୍କୁ ଉତ୍ସାହ କରିବାକୁ ଚାହୁଁଅଛି। ଆମେ ଜଗତରେ ଯେତେବେଳେ ଅଛୁ, ଅନେକ ସମସ୍ୟା ଦେଇ ଯିବାକୁ ପଡିବ, ଅନେକ ଯନ୍ତ୍ରଣା ଦେଇ ଯିବାକୁ ପଡିବ, ଅନେକ ତାଡ଼ନା ଘଟିବ। ଏପରି ସମୟରେ ଅନେକ ଦେଶରେ ବିଭିନ୍ନ ପ୍ରକାର ପାଷ୍ଟର ମାନଙ୍କୁ ମରାଯାଉଅଛି, ତାଡ଼ନା କରାଯାଉଅଛି, ନଷ୍ଟ କରାଯାଉଅଛି। ଏଇ ସମସ୍ୟା ଦେଇ ଯିବାକୁ ପଡିବ। କିନ୍ତୁ ଆମେ ପଛକୁ ନ ଅନାଇ ଯଦି ଆମେ ଆଗକୁ ବଢିବା, ପ୍ରଭୁ ଆମମାନଙ୍କ ଜୀବନରେ ପ୍ରଚୁର ଆଶୀର୍ବାଦ ଦେବେ।